नमस्कार न्यूजरूम डिबेट को स्वागत करुछि मुस्निग्धा बुलेटिन आरंभ करिबा से गुरुत्वपूर्ण खबर रु भवानीपाटना परे राउरकेला रे वर्तमान पहुंची सारिछंति राहुल गांधी एवं अभिभाषण मध्ये रहउछन देउछन्ति तबे कोन वर्तमान रहि चित्र चैलेंज जासर को जिवा राउरकेला को ये राफेल हवाई जहाज है। मैं इसके बारे में आपको थोड़ा बताना चाहता हूं। इससे नरेंद्र मोदी जी ने 30,000 करोड़ रुपए लेकर अनिल अंबानी जी की जेब में डाले। यूपीए की सरकार थी, हां इसको ऐसे उठा के रखो, शाबाश। यूपीए की सरकार थी, मनमोहन सिंह जी ने वायुसेना से कहा 126 हवाई जहाज राफेल हवाई जहाज चाहिए, आप खरीदिए। वायुसेना ने फ्रांस की सरकार डसॉल्ट कंपनी से नेगोशिएशन किया, 8 साल काम किया, अंत में 526 करोड़ रुपए एक हवाई जहाज के लिए हिंदुस्तान की सरकार ने सौदा किया। यहां पे ओडिशा में एचएल की फैक्ट्री है, कॉन्ट्रैक्ट एचएल को मिलना था। हिंदुस्तान में ओडिशा में हवाई जहाज बनता और आज ओडिशा के युवा हर प्रदेश में जाते हैं, रोजगार ढूंढने जाते हैं। अगर राफेल हवाई जहाज यहां बनता तो उनको ओडिशा में इंजीनियर्स को, सिस्टम इंजीनियर्स को, सॉफ्टवेयर इंजीनियर्स को, एरोनॉटिकल इंजीनियर्स को यहां रोजगार मिलता। मगर ना, मोदी जी जाते हैं फ्रांस जाते हैं हवाई जहाज में। अच्छा, एक बार आपने नोट की होगी, 5 साल में नरेंद्र मोदी जी ने दुनिया के हर देश में दौरा कर दिया। अब पता लग रहा है फ्रांस गए राफेल हवाई जहाज, अमेरिका गए वहां कोई और घोटाला करके आ गए, कुछ और मतलब वहां पे हथियार खरीदा, ऑस्ट्रेलिया गए वहां हथियार खरीदा, इंग्लैंड गए वहां हथियार खरीदा, और एयरफोर्स नेवी और आर्मी का पूरा पैसा अपने 10-15 मित्रों को दे दिया। खैर, एचएल से कॉन्ट्रैक्ट छीना, अनिल अंबानी की जेब में डाला। अनिल अंबानी ने हवाई जहाज नहीं बनाया जिंदगी में, ये जो बना हुआ है ना आपका कागज का, ये भी अनिल अंबानी नहीं बना सकता है, ये कांग्रेसियों ने बना दिया, मगर अनिल अंबानी ये जहाज नहीं बना सकता। अब आप और बात सुनिए, उधर दिल्ली में अनिल अंबानी, मेहुल चौकसी, नीरव मोदी और नरेंद्र मोदी पहले नारा हुआ करता था, अच्छे दिन आएंगे। मोदी जी कहते थे अच्छे दिन, जनता कहती थी आएंगे। अब नया नारा देखो, चौकीदार। अभी भैया दिल्ली में सुनाई देना, चौकीदार। अच्छा, अब चौकीदार चोर है। अब ओडिशा की थोड़ी बात करते हैं। ओडिशा में चिटफंड हुआ, चिटफंड का घोटाला हुआ, उसमें बीजेडी के सब नेता फंसे हुए हैं, सब ने भ्रष्टाचार किया। नवीन पटनायक जी ने भ्रष्टाचार किया। अब नया नारा सुनो, चौकीदार। चौकीदार चोर है, नवीन पटनायक रिमोट कंट्रोल है। मतलब उधर से प्रधानमंत्री चौकीदार कहता है, नवीन पटनायक जी आप दाएं देखिए, नवीन पटनायक जी दाएं देखते हैं। मोदी जी कहते हैं भैया ऊपर की ओर देखिए, नवीन पटनायक जी ऊपर की ओर देखते हैं। ओडिशा की सरकार ओडिशा में नहीं चलाई जा रही है। ओडिशा की सरकार नरेंद्र मोदी जी दिल्ली से चला रहे हैं। चाहे वो गब्बर सिंह टैक्स हो, चाहे वो नोटबंदी हो, चाहे वो राज्यसभा लोकसभा में कोई भी बिल हो, पूछने की जरूरत नहीं पड़ती भाई और बहनों। नरेंद्र मोदी जी बटन दबाते हैं रिमोट कंट्रोल पे और नवीन पटनायक बिल पास करता है लोकसभा में, विधानसभा में, राज्यसभा में। और दिल्ली में
एक के बाद एक, एक के बाद एक, एक के बाद एक नरेंद्र मोदी झूठे वायदे करेंगे। मैं आपसे पूछना चाहता हूं, 15 लाख रुपए का वायदा किया, आपको मिले 15 लाख रुपए? कोई है यहां पे, कोई है यहां पे जिसको 15 लाख रुपए मिले? 2 करोड़ युवाओं को रोजगार देने की बात की थी हर साल, यहां कोई युवा है जिसको नवीन पटनायक जी ने या नरेंद्र मोदी जी ने रोजगार दिया हो? किसान की मदद करने की बात की थी, यहां आपको धान के लिए सही दाम मिलता है ना? यहां कर्जा माफी हुई है? 3.5 लाख करोड़ रुपए नरेंद्र मोदी जी ने 15 लोगों का कर्जा माफ किया है, मगर उड़ीसा के किसान का कर्जा माफ नहीं किया जा सकता। यहां पे नरेंद्र मोदी जी आए थे, आपसे चुनाव में वायदा किया, इस्पात जनरल हॉस्पिटल का वायदा किया था, हां या ना? किया था कि सुपर स्पेशलिटी हॉस्पिटल बनेगा, किया था? हुआ? अच्छा एक और बात बताओ, एक और बात बताओ, ब्रह्मणी नदी के ऊपर कितने पुल हैं? किसने बनाया? उसका रेनोवेशन हुआ? उस पर काम हुआ? मोदी जी ने वायदा किया था? पहले ये हॉकी का, स्पोर्ट्स का सेंटर हुआ करता था, हॉकी का सेंटर हुआ करता था, यहां से सेंटर ऑफ एक्सलेंस चीन के भुवनेश्वर पहुंचा दिया, किया नहीं किया? तो जहां भी जाते हैं, चाहे वो नवीन पटनायक जी हो, चाहे वो उनके रिमोट कंट्रोलर चलाने वाले चौकीदार हो, जहां भी जाते हैं झूठ बोलते हैं, काम नहीं करते हैं। अब मैं आपको थोड़ा सा कांग्रेस पार्टी के बारे में बताना चाहता हूं। रुड़केला में स्टील प्लांट किसने लगाया? जब यूपीए की सरकार थी, पैसा किसने भेजा? किसने भेजा? नेशनल इंस्टीट्यूट ऑफ टेक्नोलॉजी किसने लगाया? अच्छा आज की बात बताता हूं, चौकीदार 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 हाथ में रिमोट कंट्रोल है। अब देखिए, मध्य प्रदेश, राजस्थान, छत्तीसगढ़ में चुनाव हुए, 15 साल से वहां पर छत्तीसगढ़ और मध्य प्रदेश में उनके चीफ मिनिस्टर कहते हैं किसानों की मदद करेंगे, कर्जा माफ करेंगे, रोजगार दिलवाएंगे, एक के बाद एक जमीन का सही दाम दिलवाएंगे। चुनाव हुआ, मैंने वहां भाषण दिया, देखिए हम उल्टी सीधी बात नहीं करेंगे, मगर जैसे ही मध्य प्रदेश, राजस्थान, छत्तीसगढ़ में कांग्रेस पार्टी की सरकार आएगी, आप 10 तक गिनना, 1, 2, 3, 4, 5, 6, 7, 8, 9, 10, और 10 दिन के अंदर किसानों का कर्जा माफ हो जाएगा। बीजेपी के लोगों ने कहा, उनके मुख्यमंत्रियों ने कहा, पैसा कहां से आएगा, कैसे हो सकता है, कांग्रेस झूठ बोल रही है। भाई और बहनों, मैं आपको बता रहा हूं, आप छत्तीसगढ़ जाओ, मध्य प्रदेश जाओ, राजस्थान जाओ, उधर जाके पूछो, क्या 10 दिन लगे? आपको जवाब मिलेगा, कांग्रेस पार्टी ने 10 दिन नहीं लगाए, 2 दिन के अंदर किसानों का कर्जा माफ कर दिया। छत्तीसगढ़ में, यहां पिछली मीटिंग में बघेल जी थे मेरे साथ, छत्तीसगढ़ में किसानों को धान के लिए 2,600 रुपए मिलता है, छत्तीसगढ़ के हर किसान को 2,600 रुपए धान के लिए मिलता है। मैं उड़ीसा के किसानों से पूछना चाहता हूं, जो आप टीवी देख रहे हो, हमने छत्तीसगढ़ में 2,600 रुपए धान के कर दिए, जब आप
आपको कितना मिलता है? कितना? अरे भैया जोर से बोलो। अब सुनिए, जो हमने छत्तीसगढ़ में किया, और मैं आपको बता रहा हूं 11 दिन नहीं लगेंगे, छत्तीसगढ़ में जो हमने किया, मध्य प्रदेश में जो किया, राजस्थान में जो किया, उसको हम 10 दिन के अंदर उड़ीसा में करके दिखा देंगे। आपके पास, आप एक बात समझो, मैंने छत्तीसगढ़ में बात बोली, छत्तीसगढ़ गरीब प्रदेश नहीं है, मध्य प्रदेश गरीब प्रदेश नहीं है, मगर छत्तीसगढ़ और मध्य प्रदेश की जनता गरीब है, क्योंकि आपकी सरकारों ने आपको 15 साल लूटा, और यही यहां हो रहा है। ओडिशा गरीब प्रदेश नहीं है, ओडिशा के लोग गरीब हैं, क्योंकि आपकी सरकार एक के बाद एक आपको लूटती है। यहां पे कांग्रेस पार्टी की सरकार आएगी, तीन काम हम शुरू एकदम कर देंगे। पहला काम, 2600 रुपए किसानों के धान के लिए उनको पैसा मिलेगा। दूसरा काम किसान का कर्जा माफ होगा। और मुझसे जो लोग कहते हैं, मैं यहां से कहना चाहता हूं, मुझसे देश में लोग कहते हैं, जो लोग कहते हैं कि आप किसान का कर्जा माफ करके किसान की आदत बिगाड़ रहे हो, मैं उनसे एक सवाल पूछना चाहता हूं। जब नरेंद्र मोदी जी ने 15 लोगों का 3.5 लाख करोड़ रुपए कर्जा माफ किया, तो क्या उनकी आदत नहीं बिगाड़ी? जब बड़े बड़े उद्योगपतियों का कर्जा माफ होता है तो उनकी आदत नहीं बिगड़ती क्या? क्या सिर्फ किसान की आदत बिगड़ती है? अगर आप किसान का कर्जा माफ नहीं चाहते हो तो फिर आप उनका कर्जा माफ करना बंद करो। अगर आप किसान उनका कर्जा माफ नहीं करो कर्जा माफ करना बंद नहीं करोगे तो हम किसान का कर्जा माफ करेंगे। लो, इसको न्याय कहते हैं। अगर उनका कर्जा माफ होगा तो किसान का कर्जा माफ होगा। आखिरी बात सुनिए किसानों की, छत्तीसगढ़ में टाटा की फैक्ट्री थी, जमीन अधिकरण बिल में हमने साफ कह दिया था, अगर जमीन किसान से आदिवासी से ली जाएगी तो उससे पूछ कर ली जाएगी और उसको मार्केट रेट से 4 गुना ज्यादा पैसा मिलेगा कॉम्पनसेशन। और आज सुन लीजिए, आज छत्तीसगढ़ जाने से वापस जाने से पहले छत्तीसगढ़ के चीफ मिनिस्टर ने मुझे कहा कि जमीन अधिकरण बिल के में लिखा है कि 4 गुना ज्यादा पैसा छत्तीसगढ़ के किसानों को मिलना चाहिए। बीजेपी ने छत्तीसगढ़ में बिल रद्द कर दिया था, मैंने एक बार फिर उस बिल को लागू कर दिया है, छत्तीसगढ़ में किसान को मार्केट रेट से 4 गुना ज्यादा पैसा मिलेगा, खत्म। और तीसरी बात, अगर किसी उद्योगपति ने या किसी काम के लिए सरकार ने किसान से जमीन छीनी और अगर 5 साल के अंदर उस जमीन पर फैक्ट्री नहीं बनी, कारखाना नहीं बना, इंडस्ट्री नहीं लगी, तो वो जमीन वापस किसान के हाथ कर दी जाएगी। छत्तीसगढ़ में टाटा को जमीन दी गई, सालों के लिए टाटा कंपनी ने वहां पर कारखाना नहीं लगाया, लगा दिया होता तो रोजगार मिलता, सबका फायदा होता, मगर किसी ना किसी कारण उन्होंने फैक्ट्री नहीं लगाई। तो छत्तीसगढ़ की कांग्रेस की सरकार ने टाटा कंपनी से जमीन लेकर वापस किसानों को दे दी। और यही काम छत्तीसगढ़ या ओडिशा में होगा। जमीन अधिकरण बिल, ट्राइबल बिल,
इस प्रदेश में हम लागू करेंगे। अगर आपसे जमीन, चाहे वो आदिवासी हो चाहे वो किसान हो, ये आपकी जमीन है, अगर आपसे जमीन ली जाएगी तो आपसे पूछ के ली जाएगी, और अगर आप हां कहोगे तो मार्केट रेट से 4 गुना पैसा आपके बैंक अकाउंट में जाएगा, और अगर 5 साल के अंदर उस जमीन पे कुछ नहीं किया गया तो वो जमीन आपको वापस मिल जाएगी। जल, जमीन और जंगल, ये आदिवासियों का धन है, ये आपका है, ये नवीन पटनायक जी का, नरेंद्र मोदी जी का नहीं है, ये आपका हक है, ये आपका आपका धन है। और मैं आपको स्टेज से बता रहा हूं, ट्राइबल बिल जिसने आपके जल को, आपके जमीन को आपको वापस देने की बात की, उसको हम इस प्रदेश में लागू करेंगे। और जल, जंगल और जमीन का फायदा ओडिशा के आदिवासियों को हम दिला के छोड़ेंगे। पेशा कानून में आदिवासी बिल में साफ लिखा है कि आदिवासियों की जमीन उनको वापस मिलनी चाहिए, और इस कानून को हम पूरा लागू करके दिखा देंगे। मैं आपसे छोटा सा सवाल पूछना चाहता हूं, आपने दाना माझी का नाम सुना है? सुना है? अब रिमोट कंट्रोल जी कहते हैं, नहीं मुर्दाबाद में कहिए भैया, ये कांग्रेस के कार्यकर्ताओं को, कांग्रेस के लोगों को शोभा नहीं देता है, मुर्दाबाद आरएसएस के लोग, बीजेपी के लोग कहते हैं। हम प्यार से काम करते हैं, हम जोड़ने का काम करते हैं, और हम इन लोगों को प्यार से हराएंगे, मुर्दाबाद हम नहीं कहने वाले। मैं आपको बता रहा हूं, देख लेना 2019 में आपने मोदी जी का चेहरा देखा होगा, घेर लिया उनको हमने, चारों ओर से घेर लिया है। मोदी जी इधर देखे राफेल, उधर देखे किसान, इधर देखे मजदूर, पीछे देखे देश की महिलाएं, घेर लिया नरेंद्र मोदी को। आपने देखा मूड बदल गया उनका, चेहरा बदल गया है, मगर हमने नफरत से नहीं किया, हमने लोगों को जोड़कर प्यार का इस्तेमाल किया है, नरेंद्र मोदी को हराएंगे। और वही काम ओडिशा की कांग्रेस प्यार से नवीन पटनायक जी के साथ करेगी। खैर, दाना माझी का नाम आपने सुना होगा, अब आप मुझे बताओ, अगर ओडिशा में विकास हुआ है और अगर ओडिशा के अस्पताल चलते हैं, स्कूल और कॉलेजेस चलते हैं, एम्बुलेंस चलती हैं, तो दाना माझी जी को 10 दिन क्यों लगे अपनी बीवी को घर ले जाने के लिए? ये किस प्रकार का प्रदेश है? आपने, आपके चीफ मिनिस्टर ने, नवीन पटनायक जी ने दाना माझी जी से माफी मांगी, फोन लगा के कहा कि ओडिशा में मैं ऐसे नहीं होने दूंगा, गलती है, मैं माफी चाहता हूं और मैं पूरी आपकी मदद करूंगा? कहा? मैं आपको बता रहा हूं, सबसे पहले अगर कांग्रेस पार्टी का चीफ मिनिस्टर होता, दाना माझी को 10 दिन नहीं रुकने पड़ते, और अगर ऐसा अपमान किया जाता तो कांग्रेस का चीफ मिनिस्टर माफी मांगता। अस्पताल के बाद, अस्पताल का पैसा, बीजेपी के लोग अस्पताल का पैसा नहीं भेजना चाहते, कांग्रेस पार्टी के कार्यकर्ताओं ने 20 लाख रुपए कांग्रेस पार्टी के कार्यकर्ताओं ने ओडिशा की जनता ने नरेंद्र मोदी जी को मैसेज देने के लिए भेजा, मैसेज देने के लिए कि देखिए आप ओडिशा की मदद कीजिए,
दो मिनट नहीं दिए, मिले तक नहीं, और फिर भाषण करते हैं ओडिशा के बारे में, स्वास्थ्य के बारे में, शिक्षा के बारे में। गरीब जनता, अगर आपको अपने बच्चों को स्कूल कॉलेज यूनिवर्सिटी भेजना हो ओडिशा में, या आप प्राइवेट प्राइवेट कॉलेज यूनिवर्सिटी में भेजो, जेब में से 10-15 लाख रुपए निकाल के पहले अमीर लोगों को दो, फिर आप अपने बच्चों को भेजो, उसके बाद भी आपको ओडिशा में रोजगार नहीं मिल सकता। बाकी प्रदेश में आपको भटकना पड़ेगा, घूमना पड़ेगा। ओडिशा में आप बॉन्डेड लेबर का काम कर सकते हो, बंधुआ मजदूरी का काम कर सकते हो, मगर आपको यहां रोजगार नहीं मिल सकता। आंध्र प्रदेश जाओ, मध्य प्रदेश, छत्तीसगढ़, राजस्थान, पंजाब, हरियाणा, मगर यहां नहीं मिलेगा। और दूसरी तरफ से नरेंद्र मोदी वायदा करेंगे 2 करोड़ युवाओं को मैं रोजगार दूंगा, 2 करोड़ युवाओं को मैं रोजगार दूंगा, 2 करोड़ युवाओं को मैं रोजगार दूंगा। कितनों को रोजगार दिया आपने? कोई है यहां पे जिसको नरेंद्र मोदी ने, नवीन पटनायक ने रोजगार दिया हो? एक व्यक्ति है ना, ये देखो ना। फिर आपसे कहते हैं देखो मैं रोजगार नहीं दे पाया, चलो पकौड़ा बनाओ। पकौड़ा बनाना भी रोजगार होता है। अमित शाह जी, नरेंद्र मोदी जी कहते हैं, मोदी जी हम जानते हैं कि पकौड़ा बनाना भी रोजगार होता है, मगर पूरा देश पकौड़े नहीं बना सकता। चाइना की सरकार 24 घंटे में 50,000 युवाओं को रोजगार देती है। नरेंद्र मोदी जी, नवीन पटनायक जी मिलकर 24 घंटे में 450 युवाओं को रोजगार दे पाते हैं। छत्तीसगढ़, मध्य प्रदेश, राजस्थान में हम दूसरी हरी क्रांति लाने वाले हैं। किसानों के खेत के पास फूड प्रोसेसिंग प्लांट लगाने वाले हैं, जाल बिछाने जा रहे हैं फूड प्रोसेसिंग प्लांट का। पहले आपको राइस बॉल कहा जाता था, धान का कटोरा। आज ओडिशा के किसान रो रहे हैं। छत्तीसगढ़, मध्य प्रदेश, राजस्थान में खेतों के पास हम फूड प्रोसेसिंग प्लांट लगाए, जाल बिछा रहे हैं। जहां पे किसान आलू उगाता है वहां पे चिप्स की फैक्ट्री, जहां टमाटर उगता है वहां टमाटो केचप की फैक्ट्री, जहां सोयाबीन उगाया जाता है वहां तेल की फैक्ट्री, जहां आमला लगता है वहां पे अचार बनाने की फैक्ट्री। एक के बाद एक किसान के खेत के बिल्कुल पास फूड प्रोसेसिंग प्लांट, सीधा जाके किसान वहां पे अपना माल रखेगा, आलू, टमाटर, मिर्ची, फल, सब्जी बेचेगा, उसको सही दाम मिलेगा। छत्तीसगढ़ में काम शुरू हो गया है, 1 महीना हुआ है, काम शुरू है, और यही काम हम ओडिशा में करना चाहते हैं। हर डिस्ट्रिक्ट में कोल्ड स्टोरेज, नवीन पटनायक जी ने आपसे वायदा किया था हर डिस्ट्रिक्ट में कोल्ड स्टोरेज लगेंगे, लग गए। सबुबले राजनीति में कृषि ऋण छाड़ गोटे बड़ा राजनैतिक आयुध रही आसी, आज नहींकना कांग्रेस अध्यक्ष राहुल गांधी जदि ओडिशा रे कांग्रेस क्षमता को आसे तेबे कृषि ऋण छाड़ करिवा नै मध्य सूचना देउथिले। यासह हाल प्रसंगरे हाल को काहे कि कॉन्ट्रैक्ट दिया गला नै से प्रसंगरे केन्द्र को टार्गेट करथले राहुल गांधी। चिटफंड दुर्नीति कथा कहबा, चिटफंड दुर्नीति को नेकी उभय केन्द्र सरकार एवं राज्य सरकार को सीधा सड़क टार्गेट करथले। एवं जो दुईटी मुख्य प्रसंग थिला, राउरकेला रे आईजीएच सुपर स्पेशलिटी हॉस्पिटल करिवा कि द्वितीय ब्राह्मण सेतु निर्माण कथा, से प्रसंगरे मध्य सीधा सड़क केन्द्र सरकार को टार्गेट करथले कांग्रेस अध्यक्ष राहुल गांधी। तेबे सेपटे आम जे नजर पकाइबा, न्याय दाबी रे कंपीछि राज्य, प्राइस प्रेस्टीज एवं पेंशन दाबी रे चासी को आंदोलन जोगु पुणी चिंता रे पुलिस एवं प्रशासन। न्यूजरूम डिबेट को आपण मानको स्वागत करूछि, मु जागृति महंती। खटिबु भोगिबु सहिबु, किंतु प्रतिवाद रो अधिकार नाही आमर, प्रतिश्रुति पाइबु आउ प्रतारित भी हेबु, किंतु ताकु राजधानी मना जे जोगाउछि आहार,
ଯୋଜନା ପରେ ଯୋଜନା ଆଉ ସ୍ୱପ୍ନର ପାହାଡ଼। ଚାଷୀ ଅଟକ, ଚାଷୀ ଗିରଫ ହେଲେ ଦୁଃଖ କହିବୁ କାହାକୁ, ଲାଗୁଛି ଅସହାୟ। ସତରେ କ'ଣ ସରକାରଙ୍କୁ ଘାରିଛି ଚାଷୀ ଭୟ? ଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଥିବ, ଯେଉଁ ଯେଉଁମାନେ ଆଜି ଟିଭି ଚ୍ୟାନେଲରେ ନ୍ୟୁଜ୍ ଦେଖିଛନ୍ତି, ଯେଉଁ ଯେଉଁମାନେ ଚାଷୀଙ୍କର ଦୁଃଖ ଦେଖିଛନ୍ତି, ଯେଉଁ ଯେଉଁମାନେ ଚାଷୀଙ୍କର ଦାବି ଶୁଣିଛନ୍ତି ଏବଂ ଯେଉଁ ଯେଉଁମାନେ ସ୍ଥିତିଟାକୁ ଅନୁଧ୍ୟାନ କରିଛନ୍ତି। ଆଜିର ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଭୁବନେଶ୍ୱରରେ ଚାଷୀ ପ୍ରତିବାଦ କରିବା ପାଇଁ ଆସୁଥିଲେ, ତାପରେ କ'ଣ ହେଲା ଆପଣମାନଙ୍କୁ ସମସ୍ତଙ୍କୁ ଜଣା। ମୁଁ ଆଉ ସମୟ ନଷ୍ଟ କରିବି ନାହିଁ, ଆମ ସହିତ ନିଜେ ଜଣେ ଚାଷୀ ପ୍ରତିନିଧି ଅଛନ୍ତି ଏବଂ ସାମ୍ବାଦିକ ବି ଅଛନ୍ତି। କ'ଣ ପୁରା ଘଟଣା ତା ଉପରେ ସବିଶେଷ ଆଲୋଚନା କରିବା। ଆରମ୍ଭ କରିବା ନ୍ୟୁଜ୍ ରୁମ୍ ଡିବେଟ୍, ଯାହାର ବିଷୟବସ୍ତୁ ରହିଛି ଚାଷୀଙ୍କୁ ରୁଖ। ତେବେ ଏଥିପାଇଁ ଆଜି ଆମ ସହିତ ଯୋଗ ଦେଇଛନ୍ତି ମଧୁମିତା ସାମଲ ଅଛନ୍ତି, ସଭାନେତ୍ରୀ ନବନିର୍ମାଣ ମହିଳା ସଂଗଠନ, ଏବଂ ବରିଷ୍ଠ ସାମ୍ବାଦିକ ଅଛନ୍ତି ରବି ଦାସ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ମଧୁମିତା ମ୍ୟାଡ଼ାମ୍, ପ୍ରତିବାଦ ଜଣାଇ ପାରୁଛନ୍ତି ଆପଣ, ସ୍ୱର ଉଠାଇ ପାରୁଛନ୍ତି ଆପଣ, ପ୍ରତିବାଦ କରିବାର ଥିଲା, ଆସିକରି ଭୁବନେଶ୍ୱରରେ ସମାବେଶ କରିବାର ଥିଲା, କ'ଣ ହେଲା? ଆପଣ ଦେଖୁଥିବେ ଯେଉଁ ପ୍ରତିବାଦର ସ୍ୱର ଆପଣଙ୍କର 8 ବର୍ଷ ପୂର୍ବରୁ ଉଠିଥିଲା, ଏପରି ଭାବରେ ଗୁଞ୍ଜି ଉଠିଲା, ଯାହାର ଗୁଞ୍ଜରଣରେ ଆଜି ସରକାର ଭୟଭୀତ ହେଲେ। ଯେଉଁ ଚାଷୀଙ୍କର ରାଜଧାନୀ, ଯାହାର ଟିକସ ପଇସାରେ ସେମାନେ ରାଜଧାନୀରେ ବିଧାନସଭା କରୁଛନ୍ତି, ସେଇ ଚାଷୀକୁ ଆଜି ରାଜରାସ୍ତା ବନ୍ଦ କରେଇଲେ, ଆଜି ଚାଷୀଙ୍କୁ ବିଭିନ୍ନ ଜାଗାରୁ ଉଠେଇଲେ। ଆଜିକା କଥା ନୁହଁ ଆଜ୍ଞା, ଇଏ ପୁଣି ସେଇ 2016 କଥା ରିପିଟ୍ ହେଲା, ଯେଉଁଠି ପାଇଲେ 3-4 ଦିନ ପୂର୍ବରୁ। ଆଜ୍ଞା, ଆପଣଙ୍କର ଆତଙ୍କବାଦୀଙ୍କ ପାଇଁ ବି ମଧ୍ୟ ଏତିକି ପ୍ଲାଟୁନ୍ ପୋଲିସ ଅଫିସର ମୁତୟନ ହେଉନାହାନ୍ତି, ଯେଉଁଟାକି ଚାଷୀମାନଙ୍କ ପାଇଁ ଆଜି ହେଇଥିଲେ। ଖାଲି ବିଭିନ୍ନ ଜାଗାରୁ ଚାଷୀମାନଙ୍କୁ ରାତି ଅଧିଆ ତାଙ୍କ ଘରୁ ଆରମ୍ଭ କରି ରାଜରାସ୍ତାରୁ ଆରମ୍ଭ କରି ଆରେଷ୍ଟ କଲେ, କିନ୍ତୁ ଯେଉଁ କଥା ସେ ଭାବିଥିଲେ ଯେ ଚାଷୀକୁ ରାଜଧାନୀ ମନା, ଲୋୟର ପିଏମ୍ଜି ମନା, ଆପଣ ଦେଖିଥିବେ ଲୋୟର ପିଏମ୍ଜିରେ ଚାଷୀ ସମାବେଶ କଲେ, ହଜାର ହଜାର ଚାଷୀଙ୍କୁ ଆକଟ ରଖିବା ସତ୍ତ୍ୱେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ଆଜି ଚାଷୀ ଲୋୟର ପିଏମ୍ଜିରେ ରହିଲେ, ଏଇ କଥା ଚେତାବନୀ ଦେଲେ। ଯେଉଁ ସରକାର ଚାଷୀ ରଖାଇ ଚାଷୀକୁ ମାରୁଛନ୍ତି, ଆଗାମୀ 2019 ଇଲେକ୍ସନ୍ରେ ଏଇ ଚାଷୀମାନେ ନେତାଙ୍କୁ ତାଙ୍କର ଗାଁ ନାଡ଼ମନା କରିବେ, ୟାର ପ୍ରତିଫଳନ ଆପଣ ଦେଖିବେ ଭୋଟ ବାକ୍ସରେ, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରତିଫଳିତ ହେବ। ମଧୁମିତା ମ୍ୟାଡ଼ାମ୍, ଆପଣ ଏଠି ଗୋଟେ ଜିନିଷ କହିଲେ ଯେ ଆପଣଙ୍କ ପାଇଁ ଯେତିକି ପୋଲିସ ଫୋର୍ସ ମୁତୟନ କରାଯାଇଥିଲା, ଅନ୍ୟମାନଙ୍କ ପାଇଁ, ଅପରାଧୀଙ୍କ ପାଇଁ ବି ଏତିକି ହୁଏ ନାହିଁ। ଏଇଥିରୁ ଗୋଟେ କଥା ଆମେ ଭାବିପାରିବା ଯେ କି ଚାଷୀଙ୍କୁ, ଚାଷୀଙ୍କର ଯେଉଁ ଭୟ ରହିଛି ସେଇଟା ସରକାରଙ୍କୁ ଘାରିଛି, ନବନିର୍ମାଣ କୃଷକ ସଙ୍ଗଠନ ପାଇଁ ଗୋଟେ ଭୟ ସୃଷ୍ଟି ହେଉଛି। ଆଜ୍ଞା, ଭୟ ତ ନୁହଁ, ଏଇଟାକୁ କୁହନ୍ତି ଆଜ୍ଞା କକୁଆ ଭୟ। ଯେଉଁ ଭୟରେ, ଯେଉଁଟା ଆପଣଙ୍କର ଥିଲା, ଦୁର୍ଯ୍ୟୋଧନକୁ ଯେତେବେଳେ ମହାଲକ୍ଷ୍ମୀ କହିଲେ ଯେ ତୁ ମୋ କୋଳରେ ବସେ, ତତେ ଯେତେ ଭୀମ ଗର୍ଜନ କଲେ ବି ତୁ ଯଦି ମୋ କୋଳ ନ ଛାଡ଼ିକି ଯିବୁ ତାହେଲେ ତୋର ମୃତ୍ୟୁ ହେବନି, ଇଏ ଠିକ୍ ସେହିପରିକା ଇଏ ଭାବିଛନ୍ତି। ଯେତେ ଯାହା କଲେ, ଇଏ ଚାଷୀ ଯେତେବେଳେ ଆସୁଛନ୍ତି ତାଙ୍କ ହୁଙ୍କା ଗର୍ଜନକୁ ଇଏ ଜମା ସମ୍ଭାଳି ପାରୁନାହାନ୍ତି ଆଜ୍ଞା, ଇଏ ତା ପୂର୍ବରୁ ପ୍ରିକସନ୍ ନେଉଛନ୍ତି। ଇଏ ଭାବୁଛନ୍ତି ଚାଷୀ ଯଦି ଲକ୍ଷେ ଭୁବନେଶ୍ୱରରେ ଏକତ୍ରିତ ହେଇଯିବେ ତାହେଲେ ଏଙ୍କ ଖେଳ ସରିଲା। ଇଏ ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀ ଆସିଲେ, ଆପଣଙ୍କର ତାଙ୍କ ପାଇଁ ଯେଉଁ ସମାବେଶ ହେଲା ସେଠି ସମ୍ମାନ ମିଳିଲା, ଯାହାର ମାନେ ଖାଉଛନ୍ତି ତାକୁ ମାରୁଛନ୍ତି, ଏଇ ଚାଷୀମାନଙ୍କର ଖାଇକି ତାଙ୍କୁ ଅସମ୍ମାନିତ କଲେ। ଆଉ କାଳିଆ ଯୋଜନା, ବିଭିନ୍ନ ପ୍ରକାର ଯୋଜନା, ଇଏ ଯେଉଁ ଭୋଟ ବାକ୍ସର ଗଣିବା ପାଇଁ, କାହିଁକିନା ଚାଷୀ ଯଦି ଭୋଟ ବାକ୍ସରେ ତାଙ୍କୁ ଭୋଟ ଦେବେ, ଇଏ ନେତାମାନଙ୍କର ନୋଟ ଗଣା ସମ୍ଭବ ହେବ, ସେଇଥିପାଇଁ ସେମାନେ ଏଇ ଭଳିଆ ସବୁ ଷଡ଼ଯନ୍ତ୍ର କରୁଛନ୍ତି। ଚାଷୀ ବୁଝି ଯାଇଛନ୍ତି, ଚାଷୀକୁ ଏମାନଙ୍କର ଆଦୌ ସମ୍ମାନ ନାହିଁ, ଯାହାକୁ ସମ୍ମାନ ଥିବ ତାକୁ ଚୋର ତସ୍କର ଭଳିଆ ଏଇ ଭଳିଆ ଟେକି ଟେକିକି ନେଇକି, ଆପଣ ଦେଖିଥିବେ, ଆପଣଙ୍କ ଭିଜୁଆଲରେ ମଧ୍ୟ ଦେଖିଥିବେ ଲୋକମାନେ ଯେ ତାଙ୍କୁ କିପରି ଭାବରେ ଆରେଷ୍ଟ କରାଯାଉଛି, କ'ଣ ଚୋର ତସ୍କର ଆଜ୍ଞା। ଠିକ୍ ଅଛି, ସମାବେଶ କଲେ ସତ, କିନ୍ତୁ ଯାହା ଟାର୍ଗେଟ ଥିଲା ବୋଧହୁଏ ସେଇଟା ହେଲା ନାହିଁ। କେଉଁ କେଉଁ ଜାଗାରେ ଆପଣଙ୍କୁ ରୋକାଗଲା ଏବଂ ମୂଳ ପ୍ଲାନ ଆପଣଙ୍କର କ'ଣ ଥିଲା, କେତେ ଚାଷୀ ଏକତ୍ରିତ ହେଇପାରିଥାନ୍ତେ, କେମିତି ଦେଖିଲେ ପୁରା ଘଟଣାଟାକୁ? ଦେଖନ୍ତୁ, ଆପଣଙ୍କର ଯିଏ ଆମର ରାଷ୍ଟ୍ରୀୟ ଆବାହକ ଅଛନ୍ତି ଅକ୍ଷୟ କୁମାର, ସିଏ କହିଥିଲେ ଚାଷୀ ଆପଣଙ୍କର 6 ତାରିଖରେ ଭୁବନେଶ୍ୱରକୁ ସମସ୍ତେ ଆସିବେ, ସମାବେଶ ହେବେ। ଏମାନେ ପ୍ରଥମ କଥା ହେଲା ଏଥିପାଇଁ ପରମିସନ ଦେଲେ ନାହିଁ। ଆପଣଙ୍କର ଯିଏ ଆସୁଛନ୍ତି ସମସ୍ତଙ୍କୁ ପରମିସନ ଦିଆଯାଉଛି, କ'ଣ ଏମିତି ହେଇଗଲା ଯେ ଚାଷୀ ଆସିଲେ ଏକ ଭୟ ହେଉଛି? 2016 ପରେ ଆପଣ ଦେଖିଥିବେ, ତାପରେ ଚାଷୀ ପଦଯାତ୍ରା ଆସିଲେ, 8 ଦିନ ଦୀର୍ଘ ଚାଲିଲା ପରେ ଉଭୟ ପାର୍ଶ୍ୱର 50,000 ଚାଷୀମାନଙ୍କୁ ଏମାନେ ଅଟକ ରଖିଲେ, ତାପରେ ଏଙ୍କର ଭୟ ସୃଷ୍ଟି ହେଲା, ରାତାରାତି ଏମାନେ କମିଟି ବସେଇଲେ, କମିଟିର ଫଳାଫଳ ହେଲା ଯେ କାଳିଆ ଯୋଜନା ଆପଣଙ୍କର ହେଲା। ସେ ଯୋଜନା କ'ଣ, ଯାହାକୁ ନେଇକି ଯୋଜନା, ଯେଉଁମାନଙ୍କ ପାଇଁ ଏଇ ଯୋଜନା ସୃଷ୍ଟି କଲେ ସେମାନଙ୍କୁ ସେମାନେ ବସେଇଲେନି, କେବେ କୌଣସି ପ୍ରକୃତରେ ଚାଷୀ ନେତୃତ୍ୱ କିମ୍ବା ଚାଷୀ ଖଟିକିଆ ମୂଲିଆର ଓପିନିଅନ୍ ନେଲେନି ଏମାନେ। ଏମାନେ ଯେଉଁ ଯୋଜନାଟି କଲେ, ଇଏ ରାତି ଅଧିଆ କଲେ,
ଯେଉଁଟା କହେ ଯେ ଗୋଟେ ଛୁଆ ଯଦି ମାଆର ପେଟରେ ରହିବ ଦଶ ମାସ ପରେ ସିଏ ଯଦି ବାହାରକୁ ଆସିବ ତାହେଲେ ସିଏ ପୃଷ୍ଟି ନେଇକି ଆସିଥାଏ, ହୃଷ୍ଟପୃଷ୍ଟ ହୁଏ, ତାକୁ କୌଣସି ରୋଗଗ୍ରସ୍ତ ହୁଏନି। କାଳିଆ ଯୋଜନାର ପ୍ରତିଫଳନ କ'ଣ ହେଲା ଆମେ ଦେଖିଲେ, ଛୁରା ଭୁସା ପର୍ଯ୍ୟନ୍ତ ଗଲା। ତାକୁ ଦେଖି ଆଜ୍ଞା କେନ୍ଦ୍ର ମଧ୍ୟ ଡିକ୍ଲେୟାର କଲା, ତା ମାନେ ଚାଷୀ ପାଇଁ ଏଙ୍କର ବହୁତ ଅଛି। ଇଏ ଦେଖିଲେ ମଳିମୁଣ୍ଡିଆ ଚାଷୀ, ଇଏ ଦିନ ଚାରିଟାରୁ ଆରମ୍ଭ କରି ରାତି ଘଡ଼ିକିଆ ହେଲେ ଇଏ ଘରକୁ ଫେରନ୍ତି, ଇଏ କେବେ ସଂଗଠିତ ହେଇପାରିବେନି। ଯେଉଁ ଅକ୍ଷୟ କୁମାର ତାଙ୍କୁ ସଂଗଠିତ କଲେ ଏଙ୍କର ଭୟ ସୃଷ୍ଟି ହେଲା, ଜନ୍ଦା ପିମ୍ପୁଡ଼ିଙ୍କର ସମସ୍ତଙ୍କୁ ସଂଗଠିତ। ଆଜ୍ଞା ଚାଷୀ ଯାହାକୁ ଖାଇବାକୁ ଦିଏ, ଯେଉଁ ଜନ୍ଦା ପିମ୍ପୁଡ଼ିକୁ ଖାଇବାକୁ ଦିଏ, ତାର ସଂଗଠନ ନଥିଲା, ତାର ସଂଗଠନ ସୃଷ୍ଟି ହେଲା। ଚାଷୀ ଜାଣିଲେ ଯେ ଆମକୁ ନେଇକି ଏମାନଙ୍କର ସମସ୍ତଙ୍କର ମାନେ ରାଜନୀତି ଠାରୁ ଆରମ୍ଭ କରି ଏମାନଙ୍କର ଯାହା ସେମାନେ ଉପାର୍ଜନ କରୁଛନ୍ତି ଆମକୁ ନେଇକି। ଆଜିକା ଦିନରେ ଯଦି ଆପଣ ପଳେଇବେ କେତେ ବର୍ଷ ତଳକୁ, ଚାଷୀଙ୍କ ପାଇଁ ଏତେ ଯୋଜନା ହଉଛି, ଏତେ କଥା କୁହାଯାଉଛି, ସବୁ ଦଳର ଦରଦ ଦେଖିବାକୁ ମିଳୁଛି, କିନ୍ତୁ ଆଜି ରାଜରାସ୍ତାରେ କାହିଁକି ଚାଷୀ? ଅନେକ ଗୁଡ଼ାଏ ପ୍ରଶ୍ନ ଆସୁଛି ଏବଂ ଆପଣମାନେ କ'ଣ ରହିଛି ଚାଷୀ ନେତା ତାଙ୍କର ତ କ୍ଷୋଭ ଶୁଣିଲେ। ଆସନ୍ତୁ ସିଧାସଳଖ ଉତ୍ତର ନେବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଶ୍ରୀଯୁକ୍ତ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଦେଶର ରାଜଧାନୀରେ ଚାଷୀଙ୍କର ଅଧିକାର ପାଇଁ ସରକାର ଲଢ଼େଇ କରୁଥିବା କହୁଛନ୍ତି, କିନ୍ତୁ ରାଜ୍ୟ ରାଜଧାନୀରେ ପଶିବା ପାଇଁ ଦେଉନାହାନ୍ତି, ପ୍ରତିବାଦ କରିବାକୁ ଦିଆଯାଉନାହିଁ, ଆନ୍ଦୋଳନ କରିବା ପାଇଁ ଦିଆଯାଉନାହିଁ, ବିଡ଼ମ୍ବନାର ବିଷୟ ନୁହେଁ? ନାଇଁ, ଗୋଟେ ଅତ୍ୟନ୍ତ ଖାଲି ଦୁଃଖର କଥା ନୁହେଁ, ଗୋଟେ ଅଗଣତାନ୍ତ୍ରିକ, ଅସାମ୍ବିଧାନିକ, ଗୋଟେ ବେଆଇନ କାର୍ଯ୍ୟ ମଧ୍ୟ। କାହିଁକି ନବନିର୍ମାଣ କୃଷକ ସଙ୍ଗଠନ ଗଲା 8 ବର୍ଷ ହେଲା ଆନ୍ଦୋଳନ କରୁଛି, ତାଙ୍କ ଆନ୍ଦୋଳନ ଆରମ୍ଭ ଦିନଠୁ ମୁଁ ତା ସହିତ ଜଡ଼ିତ। ତାଙ୍କର କିନ୍ତୁ ଗୋଟିଏ ମୂଳସୂତ୍ର ହେଉଛି, ଆମେ ଯାହାଟା ଆନ୍ଦୋଳନ କରିବୁ ଆମେ ଅହିଂସା ଉପାୟରେ କରିବୁ, ସତ୍ୟାଗ୍ରହ ଆକାରରେ କରିବୁ, ଆମେ କୌଣସି ହିଂସାର ଆଚରଣ କରିବୁନି। କିନ୍ତୁ ଆମ ଦାବି ଆମେ ପ୍ରାଇସ୍ ବେସିକ୍ ପେନ୍ସନ୍ ନେଇ ଯେଉଁ କରୁଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଖାଲି କୃଷକମାନଙ୍କୁ ସଂଗଠିତ କରାହେଇଛି ଏବଂ କୃଷକମାନଙ୍କର ଦାବି ଆକୁ ଖାଲି ଭୁବନେଶ୍ୱର ନୁହଁ, ଆପଣ ଦେଖିବେ ଓଡ଼ିଶାର ବିଭିନ୍ନ ଜିଲ୍ଲା ମହକୁମାଗୁଡ଼ିକରେ, ବ୍ଲକରେ, ତହସିଲରେ, ଚାରିଆଡ଼େ ରାଜ୍ୟରେ କରାଯାଇଛି ଏବଂ ଯେଉଁଠି କରିଛନ୍ତି ଚାଷୀମାନେ, ଭୁବନେଶ୍ୱରରେ ମଧ୍ୟ ଆଗରୁ ହେଇଛି। କିନ୍ତୁ କେଉଁଠି କେବେ କହିପାରିବେନି ଯେ ନବନିର୍ମାଣ କୃଷକ ସଙ୍ଗଠନ କେଉଁଠି ହିଂସାର ଆଚରଣ କରିଛି, ହିଂସାର କେଉଁଠି ଆଚରଣ କରିବି, ଅହିଂସା ପନ୍ଥାରେ କରୁଛି। କିନ୍ତୁ ତା ସତ୍ତ୍ୱେ ଆପଣ ଦେଖିବେ 2016 ସେଇ କଥା କଲେ, ରାଜଧାନୀ ପୁରେଇ ଦେବୁନି। ଏବେ ନିକଟରେ ଯେଉଁ ପଦଯାତ୍ରା ସେମାନେ ଆସିଥିଲେ, ପଦଯାତ୍ରା ଆସିଲେ ସେଠି ମଧ୍ୟ ପରମିଶନ ଦେଲେନି, ଏକରେ କମାଣ୍ଡରେ, ସେକରେ କୁଆଖ୍ୟା ନୁହଁ, ସେ ହଂସପାଳ ପାଖରେ ତାଙ୍କୁ ଅଟକାଇଲେ, ପୋଲିସ ଲଗେଇ ଅଟକାଇଲେ, ଯେଉଁ ଅଟକାଇଲେ, ଦେଖନ୍ତୁ ଯେଉଁଠି ଅଟକାଇଲେ, ମୁଁ ମଧ୍ୟ ସେଠି ଥିଲି। ଅଟକାଇବା ଜାଗାରେ ଚାଷୀମାନେ କେଉଁଠି ଗଣ୍ଡଗୋଳ କରିଛନ୍ତି, ପୁରୀ ସାଙ୍ଗରେ ମାରପିଟ କରିଛନ୍ତି, ହଜାର ହଜାର ସଂଖ୍ୟାରେ ଚାଷୀ ଥିଲେ, ଚାହିଁଥିଲେ ଗଣ୍ଡଗୋଳ ହେଇଥାନ୍ତା, କରିଛନ୍ତି କି ନା? ଏଥର ସେମାନେ ମଧ୍ୟ ଚାହିଁଲେ ରାଜଧାନୀକି ଆସିବେ। ସରକାର ଚାଷୀମାନଙ୍କ ପାଇଁ ଏତେ ଦିନ ପରେ ଭାବିଲେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା, ଯାଇଥିଲେ ମନ୍ତ୍ରୀ, ଯାଇଥିଲେ ଆଲୋଚନା ବି ହେଇଥିଲା, ଇଣ୍ଟର ମିନିଷ୍ଟ୍ରାଲ କମିଟି କଲେ, କିନ୍ତୁ କମିଟିକି ଚାଷୀ ପ୍ରତିନିଧି ଏମାନଙ୍କୁ ଡାକିଲେନି, ଏମାନଙ୍କୁ ଡାକିଥାନ୍ତେ, କିନ୍ତୁ ତଥାପି କାଳିଆ କଲେ। ଯେଉଁ କାଳିଆଟା କଲେ, ଏଇଟା ପ୍ରକୃତରେ ଚାଷୀମାନଙ୍କୁ ସାଟିସ୍ଫାଏ କରୁଛି ନା ନାହିଁ, ଚାଷୀମାନଙ୍କର ଏଥିରେ କ'ଣ ଉନ୍ନତି ହେବ, ଏ ବିଷୟରେ କ'ଣ ଆଲୋଚନା କରିଛନ୍ତି ନା? ତେଣୁ ନବନିର୍ମାଣ କୃଷକ ସଂଗଠନ ତାର ଯେଉଁ ଆନ୍ଦୋଳନ ପନ୍ଥା ଥିଲା, ସେଇ ଆନ୍ଦୋଳନ ପଥାରେ ଆଜି କହିବାକୁ ଆସୁଥିଲା ଯେ ତୁମେ ଯେଉଁ ଏଇ ଯେଉଁ ରାଜ୍ୟ ସରକାର ଯେଉଁ କାଳିଆ ନାଁରେ ଯାହା କରିଛନ୍ତି, ଆମେ ଯେଉଁ କହୁଛୁ ପ୍ରାଇସ୍ ବେସିକ୍ ପେନ୍ସନ୍ ପାଇଁ ଲଢ଼ୁଛୁ, ପ୍ରାଇସ୍ ତ ହେଲାନି, କେନ୍ଦ୍ର ସରକାର ଦେଇନାହାନ୍ତି, ରାଜ୍ୟ ସରକାର ମଧ୍ୟ କିଛି ବୋନସ୍ ଦେଲେନି, ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ 2500 କରିଦେଲା ବୋନସ୍, କାହିଁ ରାଜ୍ୟ ସରକାର ତ କଲେ ଜିନିଷ ବି କୁହାଗଲା। ଆମେ କାଳିଆ ଯୋଜନା ଆଡକୁ ଯିବା ଏବଂ କ'ଣ ହିତାଧିକାରୀ ଲାଭ ପାଉଛନ୍ତି ସେ ନେଇ ଆଲୋଚନା କରିବା, କିନ୍ତୁ ଆମେ ଯଦି ଏଇ ଆନ୍ଦୋଳନ କଥା ଦେଖିବା, ସମାବେଶ କଥା ଦେଖିବା, ତାହେଲେ ଆଉ ଗୋଟେ କଥା ବି କୁହାଗଲା ଯେ ୟା ଭିତରୁ ବହୁତ ଗୁଡ଼ାଏ ଚାଷୀ ନୁହନ୍ତି, ଏମାନଙ୍କୁ ଅନ୍ୟ ଦଳ ପ୍ରବର୍ତ୍ତାଇକରି ଆଣିଛି ଏବଂ ବିଶୃଙ୍ଖଳା ପ୍ରଦର୍ଶନ ପାଇଁ ଏଭଳି ଗୋଟେ ସମାବେଶ କରାଯାଉଛି, ଏଥିରେ କେତେ ସତ୍ୟତା ରହିଛି? ମୁଁ ଆପଣଙ୍କୁ କହୁଛି, ମୁଁ କହିଛି କ'ଣ, ଇଏ ନବନିର୍ମାଣ କୃଷକ ସଙ୍ଗଠନ ଆଜି ଆନ୍ଦୋଳନ କରୁନାହିଁ। ନବନିର୍ମାଣ କୃଷକ ସଙ୍ଗଠନ ଗଲା 8 ବର୍ଷ ହେଲା କ୍ରମାଗତ ଭାବରେ ଆନ୍ଦୋଳନ କରୁଛି, ତାଙ୍କର ସବୁ ଆନ୍ଦୋଳନରେ ମୁଁ ଯୋଗ ଦେଇଛି, ଉପସ୍ଥିତ ଅଛି। ଏମାନେ କୌଣସି ହିଂସାର ଆଚରଣ କରିନାହାନ୍ତି, କୌଣସିଟାରେ କରିବେ ବି ନାହିଁ, କାରଣ ଅକ୍ଷୟ କୁମାର ବାଇ ଟ୍ରେନିଂ, ସିଏ ଗାନ୍ଧୀବାଦୀ ଟ୍ରେନିଂରେ ଅଛି, ସେ କେବେ କରିବନି, କୌଣସିଟାରେ କରାଯାଇନି, ଏ କଥା କରାଯାଇନ୍ତାନି। କଥା ହେଉଛି, କିଏ ବାହାର ଲୋକ ଆସିଲା, ପର ଲୋକ ଆସିଲା, ଅନ୍ୟ ଦଳ ଲୋକ ପଶିଗଲେ, ଆରେ ଚାଷୀ ତ ଚାଷୀ, ଚାଷୀମାନଙ୍କୁ ନେଇଥିଲେ ହେଉଛି ଗଣ୍ଡଗୋଳ କରିଦେବେ, ଆଜି ବନ୍ଦ ହେଇଛି କି? ଏବଂ ଯେଉଁଠି ଗଣ୍ଡଗୋଳ ହେବ ଆମର ନିଷ୍ପତ୍ତି ବନ୍ଦ ହେଇଛି, ଯେଉଁଠି ଯଦି ଗଣ୍ଡଗୋଳ ହୁଏ ଆମେ ତ ସେଇଠି ନିଜ ଆଡ଼ୁ ଉଚ୍ଛେଦ କରିଯିବୁ,
କାହିଁକି ଆମେ ହିଂସାକୁ ପ୍ରଶ୍ରୟ ଦେବୁ ନାହିଁ, ଆମେ ଅହିଂସା ଇଚ୍ଛା ଅହିଂସା ଉପାୟରେ ଇଏ ଗୋଟେ ସତ୍ୟାଗ୍ରହ, ଏବଂ ଏଥିରେ କିଏ ପଶିଲା କିଏ ଆସିଗଲା କିଏ ଗଲା ଏଇଟା ବଡ଼ କଥା ନୁହେଁ। ଏ ଆନ୍ଦୋଳନ କେବେ ଦିଗହରା ହେଇଛି କି, ଏ ଆନ୍ଦୋଳନ କେବେ ନେତୃତ୍ୱହୀନ ହେଇଛି କି, ତା ତ ହେଇନି ଆଜ୍ଞା। ହଜାର ହଜାର ଲୋକ ଲୋକମାନଙ୍କୁ ଭ ଗଣତନ୍ତ୍ର ପାଇଁ ଭ ଚାଷୀମାନଙ୍କ ପାଇଁ ସେ ଜାଣିଛନ୍ତି ଯାହା କରୁଛନ୍ତି। 19 ବର୍ଷ କାଳ ଚାଷୀମାନଙ୍କ କଥା ଶୁଣିନାହାନ୍ତି, 18 ବର୍ଷ କାଳ ଶୁଣିନାହାନ୍ତି, କେବେ ଚିନ୍ତା ବର୍ତ୍ତମାନ ଭୋଟ ଆସିଲା ବୋଲି ଚାଷୀମାନଙ୍କ କଥା କିଛି ଶୁଣିବାକୁ ବୋଲି ଏ କାଳିଆର ପରିକଳ୍ପନା କରାଯାଇଛି। ଏଇଟା କାଳିଆ ମୁଁ କହିବି ଗୋଟେ ଅନ୍ୟ ଭାଷାରେ କହିବି, ମୁଁ ଉଭୟ ରାଜ୍ୟ କେନ୍ଦ୍ରକୁ ଉଭୟ କହୁଛି, କେନ୍ଦ୍ରରେ ମାନେ କେବଳ ଭୋଟ ପାଇଁ ଲାଞ୍ଚ, ଯେମିତି ଭୋଟ ଦିନ 500 ଟଙ୍କା 1000 ଟଙ୍କା 2000 ଟଙ୍କା ଲୋକ ଭୋଟ ବି ନିଅନ୍ତି, ଇଏ ଭୋଟ ପୂର୍ବରୁ ଗୋଟେ ଲାଞ୍ଚ ଭାବରେ ଦିଆଯାଇଛି। ଠିକ ଅଛି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ମଧୁମିତା ମ୍ୟାଡମ ଆପଣଙ୍କ ପାଖକୁ ଆସିବି। ଆମେ ରାଜ୍ୟ ସରକାରଙ୍କର କାଳିଆ ଯୋଜନା କଥା ଦେଖିଲେ 5000 ଟଙ୍କା ଆକାଉଣ୍ଟକୁ ଯାଇଛି, ଆଉ 5000 ଯିବ। କେନ୍ଦ୍ର ସରକାରଙ୍କ ଯୋଜନାରେ 2000 ଟଙ୍କା ତିନି କିସ୍ତିରେ ଯିବ, 6000 ଟଙ୍କା। କିଛି ଚାଷୀ ଖୁସି ବି ଅଛନ୍ତି, ପ୍ରତିକ୍ରିୟା ବି ଦେଉଛନ୍ତି। ଆପଣଙ୍କ ଅସୁବିଧା କୋଉଠି ରହୁଛି, କୋଉ ଜିନିଷଟା ଆପଣଙ୍କର ବର୍ତ୍ତମାନ ଦାବି ରହୁଛି? ଆମର ହେଲା କିଛି ପାଖରେ ଆମେ ସୀମିତ ନାହୁଁ, ଆମେ ଚାହୁଁଛୁ ଯେ ସମଗ୍ର ଚାଷୀ କୂଳ କେମିତି ଆଗକୁ ବଢୁ, ଏଇଟା ଗୋଟେ ଜିନିଷଟାକୁ ବୁଝିବାକୁ ପଡିବ। ଏଇଟା କ'ଣ ପାଇଁ ଚାଷୀ କଥା କୁହାଯାଉଛି, କାରଣ କୃଷି ପ୍ରଧାନ ରାଜ୍ୟ ଇଏ, ଏଠି 70-80% ଲୋକ ଚାଷ କରନ୍ତି। ଆଜିକା ଟାଇମ୍ରେ ଯଦି ଆମେ ଦେଖିବା ଆମର ଏମ୍ପ୍ଲୟମେଣ୍ଟର ଷ୍ଟାଟସ୍ କ'ଣ, ଆଜିକା ଯୁଗରେ ଯଦି ଆମେ ଦେଖିବା ଆମର ପିଲାମାନେ ୟଙ୍ଗ ପିଲା ଯେଉଁ ଅଛନ୍ତି ସେମାନଙ୍କ ପାଇଁ ଚାକିରି କେଉଁଠି? ଚାଷୀର ପିଲା ଯେଉଁ କଥା ଆମେ ବାରମ୍ବାର କହୁଛୁ, ଆପଣ ଟିକେ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ତାରି ପିଲାମାନେ ହିଁ ଦାଦନ ଖଟନ୍ତି। କିଛି ଦିନ ପୂର୍ବେ ଆମେ ଦେଖିଲେ ମୁଖ୍ୟମନ୍ତ୍ରୀ ଯାଇକି କେଉଁଠି ସମାବେଶ କଲେ ନା ଆମର ଗୁଜୁରାଟରେ, ନବନିର୍ମାଣ ଯାହା କହୁଛି ତାକୁ ସମସ୍ତେ ଫଲୋ କରୁଛନ୍ତି। କୋଉଠି ନା କୋଉଠି ଚାଷୀ ମଧ୍ୟ ବୁଝିଲେଣି, ଇଏ ମଧ୍ୟ ଜାଣିଲେଣି, ସେ ଯୋଉ ସରକାର ରୁହନ୍ତି ରାଜନୀତି ଉର୍ଦ୍ଧକୁ ଗଲେ ସମସ୍ତେ ବୁଝିବାକୁ ପଡିବ ଯେ ଚାଷୀ କଥା ଯଦି ନ ବୁଝିବେ ସେମାନଙ୍କର ଅସ୍ତିତ୍ୱ ନାହିଁ। ଚାଷୀ ବି ବୁଝିଲେଣି ଆଜ୍ଞା, କଣ ଏମିତି ଅଛି ଯୋଉ ଚାଷୀ ଦୀର୍ଘ ଦିନ ହେଲା ତାର ଅଭାବରେ ସେ ଥିଲା, କଣ ଏମିତି ହେଲା 10 ବର୍ଷ ଭିତରେ? ଆପଣଙ୍କର ଦେଖନ୍ତୁ, କେବେ ଆମେ ଶୁଣିଛନ୍ତି ଚାଷୀଙ୍କ ପାଇଁ ଏମିତି ସ୍ପେଶାଲ ସ୍କିମ୍? ଆମେ କେବେ ଶୁଣିନାହାନ୍ତି, ୱି ହାଭ୍ ନେଭର ହର୍ଡ। ଏଇଟା କେବଳ ସମ୍ଭବ ହେଲା ନବନିର୍ମାଣ କୃଷକ ସଂଗଠନ ପାଇଁ, ଆଉ ସେଟା ମଧ୍ୟ ଆପଣ ଦେଖନ୍ତୁ କାଳିଆ ଯୋଜନା ଡିକ୍ଲାର ହେଲା, 5 ଜଣ କୋଉଠି ଆସିଲେଣି? ଆମେ ବର୍ତ୍ତମାନ ଆନାଲିସିସ୍ କରିପାରିବାନି କି ଏଇଟା ସକ୍ସେସଫୁଲ ହବ। ଆଉ ଏଇଟା ଗୋଟେ ବହୁତ କ୍ଷଣସ୍ଥାୟୀ ଯୋଜନା, ଏଇଟା ହେଉଛି ଗୋଟେ ପ୍ୟାକେଜିଂ ସିଷ୍ଟମ ଯୋଉଟାକି ଫୁଲ ମାନେ ଗୋଟେ ଚାଷୀର ପରିସ୍ଥିତିକୁ ବଦଳେଇବା ପାଇଁ ଯୋଉ ଭଳିଆ ଦରକାର ପରିବେଶ, ଇଏ ନୁହଁ, ଇଏ ଦୀର୍ଘମିଆଦୀ। ଆପଣ ଗୋଟେ ଜିନିଷ ଗୋଟେ ପଟେ କହୁଛନ୍ତି ଯେ ଅନେକ ଦିନର ଆପଣଙ୍କର ଆନ୍ଦୋଳନ ଏବଂ ଦାବି ପୂରଣ ହେଉ ନାହିଁ, ଅପରପକ୍ଷରେ ଦେଖନ୍ତୁ ନିକଟରେ ଯୋଉ ଛତିଶଗଡ଼ ନିର୍ବାଚନ ହେଇଥିଲା, ଚାଷୀଙ୍କର କ୍ଷୋଭର ଫଳ ଭୋଗିଲା ରାଜନୈତିକ ଦଳ, ଏକଥା କୁହାଗଲା, ତାପରେ ସବୁ ଦଳ ପକ୍ଷରୁ ଗୋଟେ ସମ୍ବେଦନଶୀଳତା ଦେଖିବାକୁ ମିଳିଲା, ଦରଦ ଦେଖିବାକୁ ମିଳିଲା, ଯୋଜନା ପରେ ଯୋଜନା ହେଲା, ମାନେ ଗୋଟେ ପସିବିଲିଟି ଅଛି, ସମ୍ଭାବନା ଅଛି। ତାରି ଭିତରେ ଅଭିଜ୍ଞତା ଦୃଷ୍ଟିକୋଣରୁ ଆପଣଙ୍କୁ ଲାଗୁଛି ଯେ ପ୍ରାକ୍ଟିକାଲି ପସିବୁଲ ଆପଣ ଯୋଉ ଯୋଉ ସବୁ ଦାବି ରଖୁଛନ୍ତି? ଆପଣ ଦେଖନ୍ତୁ କୋଉ କଥା ରଖାଯାଇଛି, ପ୍ରାଇସ ପ୍ରେଷ୍ଟିଜ ପେନ୍ସନ, ପ୍ରାଇସ କ'ଣ କୁହାଯାଉଛି ନା ଉପଯୁକ୍ତ ମୂଲ୍ୟ, ଯୋଉ ମୂଲ୍ୟ ପାଇଁ ଆଜି ଯିଏ ଆମର ଓଡ଼ିଶାରେ ଅଛନ୍ତି ସରକାର, ଆଜ୍ଞା ଆପଣଙ୍କର ସବୁଠି ଟିଭି ସବୁଠି ହଇଚଇ ହେଇଗଲା, ସବୁ ବଡ଼ ବଡ଼ ଫଳ ଦେଖିକି ଏସିରେ ବସିକି ଫ୍ଲାଇଟ୍ରେ ବସିକି ସେମାନେ ଗଲେ, ଆଜ୍ଞା ସେମାନେ ଚାଷୀ ପାଇଁ ଯାଇଥିଲେ ବୋଲି ଦାବି କଲେ, ତା ମାନେ ଚାଷ ହିଁ କେନ୍ଦ୍ରବିନ୍ଦୁ, ଏଇଟା ଗୋଟେ ପ୍ରଥମ ପ୍ରମାଣ। ଦ୍ୱିତୀୟ କଥା ହେଲା, ଆମେ ଯୋଉ ଚାଷୀର ପ୍ରାଇସ କଥା କହୁଛନ୍ତି, ସେ ପ୍ରାଇସ କଥାକୁ ଏମାନେ କେନ୍ଦ୍ରକୁ ପଳେଇଲେ, ପେନ୍ସନ କଥା ଯୋଉଟା କହିଲେ କେନ୍ଦ୍ର ପେନ୍ସନ ଦେଲା, ତା ମାନେ ନବନିର୍ମାଣ ଯୋଉଟା ଦେଇଛି ବେସ୍କୁ ଧରିଛି, ପ୍ରାଇସ ପ୍ରେଷ୍ଟିଜ ଯଦି ପ୍ରାଇଜ ଆଉ ଆପଣଙ୍କର ଯଦି ଆସିଗଲା ପେନ୍ସନ ମିଳିଗଲା ପ୍ରେଷ୍ଟିଜ ଅଟୋମେଟିକ ଆସିବ। କିନ୍ତୁ ନବନିର୍ମାଣ କହୁଛି ପେନ୍ସନ ମାନେ ଏଠି ବୁଝିବାକୁ ପଡିବ, ସମ୍ବିଧାନର 21 ଧାରା ଯୋଉଟା କହୁଛି, ରାଷ୍ଟ୍ର ଯାହାକୁ ରାଷ୍ଟ୍ରକୁ ଯିଏ ସେବା ଦଉଛି ମଙ୍ଗଳକାରୀ ରାଷ୍ଟ୍ରର ପ୍ରଥମ କର୍ତ୍ତବ୍ୟ ଯେ ତାକୁ କେମିତି ସେବା ପ୍ରଦାନ କରିବ। ସେବା ପ୍ରଦାନ ମାନେ କ'ଣ, ଯେ ସର୍ଭିସ, ସପୋଜ ଗଭର୍ଣ୍ଣମେଣ୍ଟ ସର୍ଭିସ, ସେମାନେ ସର୍ଭିସ ଦଉଛନ୍ତି, ତାଙ୍କୁ କ'ଣ ଦିଆହଉଛି, ତାଙ୍କୁ ସାଲେରୀ ଦିଆହଉଛି। ଆପଣଙ୍କୁ ପେନ୍ସନକୁ ଏଠି ବୁଝିବାକୁ ପଡିବ, ଚାଷୀ ଯିଏ ଖଟୁଛି ତାର ଟାଇମ୍ ଲିମିଟ୍ ନାହିଁ, ଯିଏ ଜବ୍ କରୁଛନ୍ତି 8 ଆୱାର୍ସ ସେମାନେ ଖଟିବେ, ସେ ତ ରାତି ଭୋରୁ 4ଟାରୁ ଯାଇକି ଆପଣଙ୍କର କେତେବେଳେ ଫେରିବ ତାର ସଠିକତା ନାହିଁ। ତା ପାଇଁ ଯୋଉ ପେନ୍ସନ କଥା କୁହାହଉଛି, ସୁରକ୍ଷା ଭତ୍ତା କଥା ହଉଛି, ସେଇଟା ଆପଣ କମ୍ପେୟାର କରିଦେବେ ଗୋଟେ ସାଲେରୀ ସହିତ। ଆମେ କହିଲୁ ପିଅନ ଆପଣଙ୍କର କିଏ କହୁଥିଲେ, ବାଙ୍କ ବିହାରୀ, ଯୋଉ ଶ୍ରୀଯୁକ୍ତ ବାଙ୍କ ବିହାରୀ ବାବୁ ଯୋଉ ଥିଲେ, ସେ ବହୁତ ଚାଷୀ ଦରଦୀ ନେତା ଥିଲେ, ସିଏ କହୁଥିଲେ ଯେ ଗୋଟେ ଚାଷୀର ଯଦି ଦରମା ଗୋଟେ ପିଅନ ସହିତ ସମାଜକନ୍ଦ କରାହବ ଚାଷୀଟେ ବଞ୍ଚିଯିବ। ଆମେ ପିଅନ ବି ଆଜ୍ଞା ଛାଡ଼ିଦେଲୁ, ଆମେ କହିଲୁ ତାର 20 ବର୍ଷ ବୟସରୁ ତା ପୁଅ, ଆପଣ ବୁଝନ୍ତୁ ପିଲା ଯିବେନି ଦାଦନ ଖଟିବା ପାଇଁ। ଓଡ଼ିଶାରେ ଜଙ୍ଗଲ ଅଛି, ଜମି ଅଛି, ପାଣି ଅଛି, ଖଣି ଅଛି, ପିଲା ଆମର ଯିବେ ବାହାରକୁ ଦାଦନ ଖଟିବା ପାଇଁ? ଏଇଠି ସେମିତି ସୃଷ୍ଟି କଷ୍ଟ ଅଫ୍ ଲିଭିଂ କେତେ ଦେଖନ୍ତୁ, ଏବଂ ତାରି ଭିତରେ ଚାଷୀଙ୍କୁ ଯୋଉ ସବୁ ସୁବିଧା ସୁଯୋଗ ମିଳୁଛି ତା ଦେହରେ ଗୋଟେ ଚାଷୀ ତାର ନିତିଦିନିଆ ଜୀବନ ଚର୍ଯ୍ୟା କରିପାରିବ କି, ଜୀବନ ନିର୍ବାହ କରିପାରିବ କି, ଏମିତି ଅନେକ ଗୁଡ଼ାଏ ପ୍ରଶ୍ନ ଆସୁଛି। ଶ୍ରୀଯୁକ୍ତ ଦାସ,
ଆପଣ ଦେଖନ୍ତୁ ଛୋଟ ଏମ୍ଏସ୍ପି କଥାଟି ଉଦାହରଣ ଆମେ ଯଦି ନେବା, ଯୋଉ କଥା 1750 ଧାର୍ଯ୍ୟ କରାଯାଇଛି ଧାନର ଏମ୍ଏସ୍ପି, 2930 ଟଙ୍କା ଡିମାଣ୍ଡ କରୁଛି ବିଜେଡି, ଯେତିକି ଅଛି ଆଜ୍ଞା ରିଆଲିଟିରେ ବି ସେଇ ଜିନିଷ ବି ପାଇପାରୁନାହାନ୍ତି ଲୋକ। ମିଲ୍ରେ ଯୋଉ ଦୁର୍ଦ୍ଦଶା ରହିଛି ପ୍ରତିଦିନ ଆମେ ଆମ ବୁଲେଟିନ୍ ମାଧ୍ୟମରେ ଦେଖାଉଛୁ, ଗ୍ରାଉଣ୍ଡରେ ରିଆଲିଟି କ'ଣ ରହୁଛି, ତାରି ଭିତରେ ଚାଷୀର ସ୍ଥିତିଟା କୋଉଠି ରହୁଛି? ଏକ୍ଜାକ୍ଟଲି, ଯାହା ଅଛି ତା ବି ମିଳୁନି, କିନ୍ତୁ ଯାହା ମିଳୁଛି ତା ମଧ୍ୟ କିଛି ନୁହେଁ। ଏଇ ଯୋଉ କଥା, ଏଇ ଯୋଉ କଣ୍ଡିସନ୍, ଏଇ ଅବସ୍ଥା ନେଇକି ସାରା ଦେଶରେ ଏବଂ ଓଡ଼ିଶାର ବିଶେଷ ଭାବରେ ଗରିବ ରାଜ୍ୟ, ଏଠି ଚାଷୀମାନଙ୍କୁ ଗୋଟେ ଯାହାକୁ କହନ୍ତି ଡିଷ୍ଟ୍ରେସ୍ କଣ୍ଡିସନ୍, ଏଇ ଡିଷ୍ଟ୍ରେସ୍ କଣ୍ଡିସନ୍ ହେଲାରୁ ଓଡ଼ିଶା ଭଳି ରାଜ୍ୟରେ କେବେ ଚାଷୀ ଆତ୍ମହତ୍ୟା କରୁନଥିଲେ, କିନ୍ତୁ ଗଲା 8-10 ବର୍ଷ ଦେଖିଲେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଚାଷୀ ଘରେ ହାହାକାର ହେଇଯାଉଛି। ତେଣୁ କୁହାଗଲା ଯେ ଚାଷୀଙ୍କୁ ତୁମେ ଯଦି ଗୋଟେ ସୁରକ୍ଷା ନଦେବ, ଗୋଟେ ସୁରକ୍ଷା ତାକୁ ସରକାର ପରୋକ୍ଷରେ ସ୍ୱୀକାର କଲେ। ରାଜ୍ୟ ସରକାର ଯେଉଁ କାଳିଆ ଦେଉଛନ୍ତି କ'ଣ ସେ ଆସିଷ୍ଟାଣ୍ଟ ସହାୟତା, କେନ୍ଦ୍ର ସରକାର ମାନେ ଯେଉଁ କ'ଣ ଇନକମ୍ ଆସିଷ୍ଟାଣ୍ଟ, ତେଣୁ ସେମାନେ ଏଇ କଥାକୁ ସ୍ୱୀକାର କରୁଛନ୍ତି, ଚାଷୀର ଡିଷ୍ଟ୍ରେସ୍କୁ ମାନୁଛନ୍ତି। କିନ୍ତୁ ଏଇ ଡିଷ୍ଟ୍ରେସ୍ଟା କ'ଣ ଏଇଥିରେ ଯିବ? ଆମେ ଚାହୁଁଥିଲୁ ଯେ ପ୍ରତ୍ୟେକ ଲୋକ ଯେମିତି ଗୋଟେ ଡିଷ୍ଟ୍ରେସ୍ କଣ୍ଡିସନ୍ରେ ଆମେ ଯାହାକୁ ସହାୟତା କରୁଛେ ତାକୁ ଯେମିତି ମାସିକ ଭାବରେ ମିଳୁଛି, ଏଥିରେ ମଧ୍ୟ ମାସିକ ଭାବରେ ସେ ସହାୟତା ମିଳୁ, ତାହେଲେ ଚାଷୀ ଏ ଡିଷ୍ଟ୍ରେସ୍ କଣ୍ଡିସନ୍ରୁ ଉଦ୍ଧାର ପାଇବ। ଏବଂ ଆପଣ ମଧ୍ୟ ସେ ଅନୁସାରେ ଯୋଜନା କରନ୍ତୁ, ଯେ ଚାଷୀ କାହା ଉପରେ ନିର୍ଭର କରିବନି, ଚାଷୀ ନିଜ ଗୋଡ଼ରେ ଛିଡ଼ା ହେବ, ସେ ଅନୁସାରେ ପ୍ଲାନିଂ କରନ୍ତୁ, ସେ ଅନୁସାରେ ବ୍ୟବସ୍ଥା କରନ୍ତୁ। ନ କରିଲା ପର୍ଯ୍ୟନ୍ତ ଏଇ ଯେଉଁ ଲୋକମାନେ, ଏ ଦେଶର 60% ଲୋକ, ଇଏ ଆମକୁ ଡିଷ୍ଟ୍ରେସ୍ ଭିତରେ ଛାଡ଼ନି, ଏମାନେ ଆତ୍ମହତ୍ୟା କରୁଛନ୍ତି, ଏମାନେ ହଇରାଣ ପଡ଼ୁଛନ୍ତି, ତାଙ୍କ ପିଲାଛୁଆ ପାଠ ପଢ଼ି ପାରନ୍ତି, କୁଆଡ଼େ ଯାଇପାରୁନାହାନ୍ତି। ଯେଉଁମାନେ କହୁଛନ୍ତି ଏମାନେ ଚାଷୀ ନୁହନ୍ତି, ଯେଉଁମାନେ ଯାଇଥିଲେ ଦିଲ୍ଲୀ ଯାଇଥିଲେ ଏଠୁ ଚାଷ ବିଷୟରେ କହିବାକୁ କେନ୍ଦ୍ର ସରକାରଙ୍କୁ, ତା ଦେହରେ କେତେଜଣ ଚାଷୀ ଥିଲେ? ସେ ଚାଷୀ ଯାଇଥିଲେ ସବୁ। ଦେଖନ୍ତୁ ସମସ୍ୟା ରହିଛି, ଅଭାବୀ ବିକ୍ରି, ଶୀତଳ ଭଣ୍ଡାର ଅଭାବ ଠାରୁ ଆରମ୍ଭ କରି 35% ଜଳସେଚନ ସୁବିଧା 314 ବ୍ଲକରେ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏଇଟା ଗୋଟେ ବିଡମ୍ବନାର ବିଷୟ ନୁହେଁ କି? ଯେତିକି ହଉଛି ସେତିକି ହଉନି, ଆମେ ଆଗକୁ ଆଶା କେମିତି କରିବା ଯେ ଯୋଉ ଚାଷୀଙ୍କର ସ୍ଥିତି ରହିଛି ଆହୁରି ଭଲ ହେଇପାରିବ? ଏକ୍ଜାକ୍ଟଲି, ଦେଖନ୍ତୁ ବର୍ତ୍ତମାନ କଥା ଯାଇ କୋଉଠି ପହଞ୍ଚିଲାଣି। ଭାରତ ବର୍ଷରେ ଯଦି ଆର୍ଥିକ ମାନେ ଅଭିବୃଦ୍ଧି ନ ହୋଇଥାନ୍ତା, ଆମେ ମଧ୍ୟ ବି କହୁଛୁ ଅଭିବୃଦ୍ଧି ହେଇଛି ବୋଲି ତୁମେ କହୁଛ, ଆପଣ କ୍ଲେମ୍ କରୁଛନ୍ତି ଆମେ 10% 8% ଦେହରେ ଅଭିବୃଦ୍ଧି ହେଇଛି, ଚାଷୀଠାରୁ ସେଇ ଅନୁସାରେ ଅଭିବୃଦ୍ଧି ହେଇଛି କି? ହେଇନି। ତାହେଲେ କ'ଣ କରାଯିବ? ଏବଂ ଅକ୍ସଫାମ୍ ଏବେ ଯେଉଁ ରିପୋର୍ଟ ଦେଲା, ଏଠି ଅସମତାର ହାର ବହୁତ ଅଧିକା, ଏଠି ଅସମତାଟା ବହୁତ ଅଧିକା, ଯେଉଁମାନଙ୍କର ଅଧିକ ଅଛି ସେମାନଙ୍କ ଉପରେ ଟିକସ ହେବ, ଏଇ ଯେଉଁମାନେ ଅସହାୟ ଅବସ୍ଥାରେ ତାକୁ ସାହାଯ୍ୟ କରାଯିବ। ଏବଂ ତାକୁ ହିଁ ନେଇକି ଯେଉଁ ରାହୁଲ ଗାନ୍ଧୀ ବର୍ତ୍ତମାନ କହୁଛନ୍ତି ସର୍ବନିମ୍ନ ଦେବେ ଇନକମ୍, ଯେ ଗରିବ ଲୋକମାନେ କେହି ରହିବେନି, କେଉଁ କେଉଁ ଭିତ୍ତିରେ କହୁଛନ୍ତି? ଯେଉଁ ଭିତ୍ତି ହେଉଛି ଭାରତରେ ଗୋଟେ ବଡ଼ ଧରଣ ଅସମତା ରହିଛି, ସେ ଅସମତା ଦୂର କରିବାକୁ ଦରକାର। ଏବଂ ଅସମତାର ସବୁଠୁ ବେଶୀ ଶିକାର ହେଇଛନ୍ତି ଚାଷୀମାନେ ଏ ଦେଶରେ, ଗରିବ ଚାଷୀମାନେ। ଏବଂ ତାଙ୍କୁ ସେ ଅସହାୟତାରୁ ରକ୍ଷା କରିବା ପାଇଁ ସରକାରଙ୍କର ଏଇଆ କରିବେ, କ'ଣ କଲେ ଉଦ୍ଧାର ହେବ ସେ ତ ଆଲୋଚନା କଲେ ସ୍ଥିର ହେଇଥାନ୍ତା, ଏବଂ ସମସ୍ତେ ପ୍ରଶଂସା କରୁଥାନ୍ତେ ନବୀନ ପଟ୍ଟନାୟକ, କିନ୍ତୁ ତା ସେ କଲେନି। ଯେଉଁ ଅସମାନତା କଥା କୁହାଯାଉଛି, ଦର୍ଶକ ବନ୍ଧୁ ଆପଣମାନେ ଦେଖନ୍ତୁ ଆମ ଭିତରୁ କେତେ ଚାଷୀ ଆଧୁନିକ ତାଲିମ ପାଉଛନ୍ତି, ଆଧୁନିକ ଯନ୍ତ୍ରପାତି ବ୍ୟବହାର କରୁଛନ୍ତି, ସୁବିଧା ସୁଯୋଗ ପାଇପାରୁଛନ୍ତି, ବଡ଼ କଥା ହେଉଛି ଅର୍ଥକାରୀ ଫସଲ ଉତ୍ପାଦନ କେତେ ଚାଷୀ କରୁଛନ୍ତି, ଏମିତି ବହୁତ ଗୁଡ଼ାଏ ପ୍ରଶ୍ନ ଆସୁଛି ମଧୁମିତା ମ୍ୟାଡମ୍। ସେହି ପରିପ୍ରେକ୍ଷୀରେ ଆପଣ ମୋର ଗୋଟେ ପ୍ରଶ୍ନ ରହିବେ, ଯେଉଁମାନେ ଚାଷୀ ଅଛନ୍ତି ଆପଣ ପଛରେ ଅଛନ୍ତି ସେମାନେ ଆମେ ଜାଣିଛୁ, ତାଙ୍କୁ ବସେଇକରି ଆପଣ ଆଲୋଚନା କରୁଛନ୍ତି, ସବୁ ଦିଗକୁ ଆପଣ ସବୁ ଜାଗାରୁ ଚାଷୀଙ୍କୁ ଆଣିକରି ତାଙ୍କର ମତାମତ ନେଇକରି କହୁଛନ୍ତି ନା କେବଳ ଗୋଟେ ଚାଷୀ ନେତା ହିସାବରେ ଆପଣମାନେ ଆଗକୁ ଆସୁଛନ୍ତି, ପଛରେ ଚାଷୀ ଅଛନ୍ତି? ନାଇଁ ନାଇଁ, ଆପଣ ଦେଖିବେ ଏଇଟା ଗୋଟେ ହେଉଛି ଆନ୍ଦୋଳନ, ଯେଉଁଟାକି ଗୋଟେ ଐତିହାସିକ ଆନ୍ଦୋଳନ, ଏଇଟା ସମସ୍ତେ ଗ୍ରହଣ କଲେନି, ନହେଲେ ଏମିତି କୌଣସି ଆନ୍ଦୋଳନ ନାହିଁ। ଆପଣ ଏତେ ଆନ୍ଦୋଳନ ଆସୁଛନ୍ତି, କେଉଁଠି ଆପଣ ଦେଖିଛନ୍ତି ଏତେ ପୋଲିସ ପ୍ଲାଟୁନ୍ ଅଛନ୍ତି? ଆଜି ଦେଖନ୍ତୁ ଅକ୍ଷୟ କୁମାର, ସେ 5000 ଲୋକଙ୍କ ଗହଳିରେ କ'ଣ ଉଦ୍ଦେଶ୍ୟ ଥିଲା ଯେ ଭୁବନେଶ୍ୱରକୁ ଆସୁଥିଲେ, ସେଠି ଅବଷ୍ଟ୍ରାକିଲ୍ କରିଲା ଫଳରେ ପ୍ରଶାସନ ଅବଷ୍ଟ୍ରାକିଲ୍ କଲା, ସେଠି ବସେଇଲା, ଲୋକ ହନ୍ତସନ୍ତ ହେଲେ, ଲୋକଙ୍କ ପାଖକୁ କ'ଣ ବାର୍ତ୍ତା ଗଲା ଯେ ଚାଷୀମାନେ ରାସ୍ତା ଅବରୋଧ କଲେ? ରାସ୍ତା ଅବରୋଧ କରିବା ଉଦ୍ଦେଶ୍ୟ ନଥିଲା ନବନିର୍ମାଣର। ଦ୍ୱିତୀୟ କଥା ହେଲା, ଆପଣଙ୍କୁ କ'ଣ କୁହାଯାଉଛି ଯେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ତିନିଟା ଜିନିଷ, ଆଜ୍ଞା ନେତାମାନଙ୍କୁ ସେମାନେ କ'ଣ କଲେ? 107 ଦଫାରେ ଆଜ୍ଞା ଆରେଷ୍ଟ କରିନେଲେ, କୋଉ ହିସାବରେ? ଇଏ ପ୍ରଶ୍ନ ଯଦି ଚାଷୀ ପଚାରିବେ ତାହେଲେ ଉତ୍ତର ଅଛି ସରକାରଙ୍କ ପାଖରେ। ଆପଣ ଯେଉଁ କଥା କହୁଛନ୍ତି, ଇଏ ଆମର ଯେଉଁମାନେ ସବୁ ଅଛନ୍ତି, ଆପଣଙ୍କର କ୍ଷୁଦ୍ର ଚାଷୀ ହୁଅନ୍ତୁ କିମ୍ବା ବୃହତ ଚାଷୀ ହୁଅନ୍ତୁ, ଯେଉଁମାନେ କି ବହୁତ ଡେଭଲପ୍ ଟେକ୍ନୋଲୋଜିରେ ଆପଣଙ୍କର ଚାଷୀ ଚାଷ କରୁଛନ୍ତି, ସମସ୍ତଙ୍କର ଆପଣ ଦେଖିବେ ନବନିର୍ମାଣରେ ସବୁ ଚାଷୀଙ୍କର ସମାବେଶ ଅଛି। ଆପଣଙ୍କର ସେ କ୍ଷୁଦ୍ର ଚାଷୀ ହଉ, ଭୂମିହୀନ ଚାଷୀ ହଉ, ମିନ ଚାଷୀ ହଉ, ପାନ ଚାଷୀ ହଉ, ଆପଣଙ୍କର ବିରାଟ ଫାର୍ମିଂ ଯାହାର ଅଛି ସେମାନେ ମଧ୍ୟ ଅଛନ୍ତି।
ଚାଷର ବିଭିନ୍ନ ବିଭିନ୍ନ ଅସୁବିଧା ଅଛି। ଆମର ଯଦି ଚାହିଁବା ଆମର ଏମିତି ଏତେ ଉନ୍ନତମାନର ଅଛି ଟେକ୍ନୋଲୋଜି ଯେ ଆପଣଙ୍କର ଗୋଟେ ଏକରରେ ମଧ୍ୟ ଗୋଟେ କିଆରୀରେ ମଧ୍ୟ ଡେଭଲପ୍ ହେଇପାରିବ, କ୍ୟାସ୍ କ୍ରପ୍ ହେଇପାରିବ, ଯେଉଁଥିରେ ଆମ ଯୁବକମାନେ ଯେଉଁ ବାହାରେ ଖଟୁଛନ୍ତି ସେମାନେ ଆସିବେ ଏଇଠିକି ମୁହେଇବେ। ସେ ପରିପ୍ରେକ୍ଷୀରେ ଆମର ଯେତେ ସ୍କିମ୍ ହେଲେ ମଧ୍ୟ ପ୍ରକୃତ ପାଖରେ ତାଲିମ ଦିଆହେଇନି, ତାଲିମ ଦିଆହେଇଥିଲେ ଚାଷୀ ଆତ୍ମହତ୍ୟା ଗୋଟେ ଲଙ୍ଗ୍ ଟର୍ମ ଭିଜନର ଗୋଟେ ଆବଶ୍ୟକତା ରହିଛି। ଏଇଠି ଆଉ ଗୋଟେ ପ୍ରଶ୍ନ ରହିବ, ଆପଣମାନେ ଆଉ ଗୋଟେ ଦିଗକୁ ବି ଏମ୍ଫାସିସ୍ ଦେଉଛନ୍ତି ଯେ କୃଷି ଋଣ ଛାଡ଼ କରାଯାଉ, ଏଇଟା ଗୋଟେ ସଲ୍ୟୁସନ୍ କି? ନୀତି ଆୟୋଗ ବି କହିଛନ୍ତି ଯେ ଅର୍ଥନୀତି ଉପରେ ବହୁତ କୁପ୍ରଭାବ ପଡିବ, ଆଗରୁ ବି କରାଯାଇଥିଲା ଯାହାର ଫାଇଦା ମିଳିଲା ନାହିଁ, ତାପରେ ବି ଏଭଳିଆ ଦାବି କ'ଣ ପାଇଁ ଆପଣଙ୍କ? ନବନିର୍ମାଣ କୃଷକ ସଂଗଠନ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ତିନିଟା ଉପରେ ସବୁବେଳେ ଦାବି ରଖି ଆସିଛି। କୃଷି ଋଣ ଛାଡ଼ କଥା ଯେତେବେଳେ ଆସୁଛି ସେଇଟା ଆମେ କହିଛୁ ଯେ ଆପଣ ଦେଖିବେ ବିରାଟ ବିରାଟ କମ୍ପାନୀମାନଙ୍କୁ କେତେ ଋଣ ଛାଡ଼ ହେଇଯାଉଛି। ଆଜ୍ଞା, ଭାରତ ଓଡ଼ିଶାର ସେତେବେଳେ ଆର୍ଥିକ ସ୍ଥିତି ଦୋହଲି ଯାଉନି କାହିଁ, ଆମର ଇକୋନୋମି ଯୋଉ କହୁଛି କଲାପ୍ସ କରିଯାଉଛି, ଆଉ ଟିକେ ବୋଝ ପଡ଼ିଯାଉ ନାହିଁ, ବୋଝ ପଡ଼ିବା କଥା ନୁହଁ। ଯେତେବେଳେ ଆମେ ବଡ଼ ମାନେ ବଡ଼ ବଡ଼ ଯୋଉମାନେ ଅଛନ୍ତି ଯୋଉ କହନ୍ତି ବଡ଼ ମାଛକୁ ଆପଣ ଛାଡ଼ିଦେବେ ଛୋଟ ଛୋଟ ମାଛକୁ ଧରିବେ, ଆପଣ ଯୋଉ କହନ୍ତି ଯେ ହାତୀ ଗଳିଯିବ ପିମ୍ପୁଡ଼ି ଯିବନି, ସେଇଭଳିଆ କଥା ଏଇଟା। ଚାଷୀକୁ ଯଦି ଆପଣ ଏତେ କୋଟି ଟଙ୍କା ଋଣ ଛାଡ଼ କରିପାରୁଛନ୍ତି ଯୋଉଥିପାଇଁ 100 ଥର ବିକ୍ରି ହେଲେ ବି ଆପଣଙ୍କର କିଏ ପଳେଇଲେ? ଆଜ୍ଞା, ବିଜେପି ହଉଛି ବିଜୟ ମାଲିଆ ପଳେଇଲେ, କଣ ନେଇକି ପଳେଇଲେ, କାହା ପଇସା ନେଇକି ପଳେଇଲେ? ଚାଷୀ କେତେ ଋଣ କରିଛନ୍ତି, ଯୋଉମାନେ ଋଣ କରିଛନ୍ତି କୋଉମାନେ? ଆପଣଙ୍କ ତ ଯଦି କାଗଜପତ୍ର ନଦେଲେ ସେ ଦେଇପାରିବେନି। ସ୍ୱାମୀନାଥନ କମିଟି କହୁଛି ଲକ୍ଷେ ପଡ଼ିବ, ଆପଣଙ୍କୁ ଲାଗୁନି ଯେ ଛୋଟ ଛୋଟ ଜିନିଷ ଦ୍ୱାରା ବି ଚାଷୀ ବହୁତ ଅଛନ୍ତି ଯୋଉମାନେ କି ପ୍ରଭାବିତ ହଉଛନ୍ତି? ଏବଂ ନିର୍ବାଚନ ସମୟ ଯେହେତୁ ଆସୁଛି, ସବୁ ଦଳ କହିଦେବେ ଯେ ଆମେ କୃଷି ଋଣ ଛାଡ଼ କରିଦେବୁ, ପରବର୍ତ୍ତୀ ପର୍ଯ୍ୟାୟ ଆପଣ ଦେଖିଛନ୍ତି ପାଖ ଆଖ ଅଞ୍ଚଳର ଏମିତିଆ ବି ଗ୍ରାଉଣ୍ଡ ରିଆଲିଟି ଆସିଛି। ଅନ୍ୟ ରାଜ୍ୟ କଥା କହୁଛି ଯୋଉଠି ଚାଷୀ ଟୋଟାଲି ଋଣ ନେଇ ନାହାନ୍ତି, କାଗଜରେ ନା ଆସିଛି ଏତିକି ଋଣ ନେଇଛନ୍ତି ଆମେ ଏତିକି ଛାଡ଼ କରିଦେଲୁ। ସେଇଟା ତ ଯଦି ଜଣେ କାଗଜରେ ଯଦି ଶୁଣନ୍ତୁ, ଚାଷୀ ତ ଦେଖାଯାଏ ଯେ କାଳିଆ ଯୋଜନାରେ ବି ଲୋକ କହୁଛନ୍ତି ଯେ ପଇସା ଆସେ, ମାନେ ଦେଖାଉଛି ପଇସା ଆସିଛି, ଲୋକ କିନ୍ତୁ ପଇସା ପାଇନାହାନ୍ତି। ଇଏ ସବୁ ଜିନିଷ ଆମେ ପେନ୍ ଆଣ୍ଡ ପେପରରେ ବହୁତ ଭଲ, ଆମର ବହୁତ ପ୍ରକଳ୍ପ ମଧ୍ୟ ଆମେ କରନ୍ତି, ଆମର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ହୁଏ, କିନ୍ତୁ ଯୋଜନା କେବେ ସଫଳ ହୁଏନି। ଯେମିତି ଗୋଟେ ଏକ୍ସାମ୍ପଲ ଏବେ କାଳିଆ ଯୋଜନା, ଆଉ ଆମେ ଟିକେ ଗୋଲାପୀ ଚିତ୍ର ଆଡକୁ ଯିବା। ରାଜ୍ୟ ସରକାର ଗୋଟେ କଥା କହୁଛନ୍ତି ଯେ ଚାଷୀଙ୍କର ଇନକମ୍ ଡବଲ୍ ହେଇଛି, ଉତ୍ପାଦନ ବୃଦ୍ଧି ହେଉଛି, ଓଡ଼ିଶା କୃଷି କର୍ମଣ ପୁରସ୍କାର ପାଉଛି, ଏପଟେ ଆପଣମାନେ ପ୍ରାଇଜ୍ ପେନ୍ସନ୍ ପ୍ରେଷ୍ଟିଜ୍ ଦାବିରେ ଦୀର୍ଘ ଦିନ ଧରି ରାସ୍ତାରେ ପଡୁଛନ୍ତି। ଏତେ ତଫାତ, ଏତେ ଫରକ, ରିଆଲିଟି ଏବଂ ଗୋଲାପୀ ଚିତ୍ର ଭିତରେ କାହିଁକି ଆସୁଛି? ସେଇତ ମୁଁ କହୁଛି, ତାହେଲେ ସେଇ ରାଜ୍ୟ ସରକାର ଯିଏ ଅଛନ୍ତି ତାଙ୍କୁ ଆମେ ରିଲେଟିଭ ଉପରେ ପ୍ରଶ୍ନ ପଚାରିବା। ଯଦି ଆମେ କୃଷି କର୍ମ ପାୱାର ପାଉଛନ୍ତି, ଯଦି ଆମ ଚାଷୀମାନେ ଏତେ ଖୁସି ଅଛନ୍ତି, ତାହେଲେ କୋଉ ଚାଷୀ ସିଏ ଫଳ ଦେଖି ଦେଖି ଯାଇଥିଲେ? କାହିଁକି ସେମାନେ ଦିଲ୍ଲୀ ଯାଇଥିଲେ? ଆଉ ୱାଇ ଇଟ୍ ଇଜ୍ ଟୁଡେ ଯେତେବେଳେ ଇଲେକ୍ସନ୍ ଠକ୍ ଠକ୍ ଦଉଛି ଦରବାଜାରେ ଆମର ଆସିକି, ସେବେ କାହିଁ ଚାଷୀ କଥା ତାଙ୍କର ମନେ ପଡିଲା? ତେଣୁକରି ଆପଣ ଭାବନ୍ତୁ କିଏ ପ୍ରହସନ କରୁଛି ଚାଷୀ ଆତ୍ମହତ୍ୟା, ତାହେଲେ ଏଠି କାହିଁକି ହଉଛି? ଆଉ ଓଡ଼ିଶାର ଆମର ମୁଖ୍ୟମନ୍ତ୍ରୀ ତାହେଲେ କାହିଁକି ଦାଦନ ଖଟୁଛନ୍ତି ବୋଲି କାହିଁକି ଦୌଡ଼ିକି ପଳେଇଥିଲେ ସୁରାଟ? ଇଏ ସବୁ କୋଉଠି ଗୋଟେ କିମ୍ବିତ କିମ୍ବାକାର ପ୍ରଶ୍ନ ଏଇଥିରୁ ଜଣାପଡୁଛି। ଇଏ ଯାହା କହନ୍ତି ସେ ଯୋଉ ଦଳରେ ହୁଅନ୍ତୁ ସେ କେବେ କରନ୍ତି ନାହିଁ, ଚାଷୀ ପାଇଁ ପ୍ରାକ୍ଟିକାଲି କେହି କାନ୍ଦନ୍ତି ନାହିଁ। ଯେମିତି ଇଲେକ୍ସନ୍ ପଳେଇ ଆସିଲା କିଏ କହୁଛି? ମୋ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ଦାସ ଆପଣଙ୍କୁ, ଯେ ଚାଷୀ ପାଇଁ ଦରଦ ଅଛି ନା ଚାଷୀମାନେ ରାଜନୈତିକ ମହରା? ନାଇଁ ନାଇଁ, ଚାଷୀମାନଙ୍କ ପାଇଁ ଦରଦ ମାନେ ବାଧ, ଚାଷୀମାନଙ୍କ ପାଇଁ ଚାଷୀମାନେ ଯେହେତୁ ଭୋଟ୍ର ଗୋଟେ ଅଂଶ, ଆଉ ନବୀନ ପଟ୍ଟନାୟକଙ୍କର ଗୋଟେ ଫିଲୋସଫି ଅଛି, ଯେତେ ଯେତେ କମ୍ରେ ଅଳ୍ପକେ କେଉଁ ଲୋକଙ୍କୁ ସନ୍ତୁଷ୍ଟ କେତେରେ କରିହେବ, ସେ ଫିଲୋସଫି ସେ ଖୋଜୁଥାନ୍ତି, ସେ ଅନୁସାରେ କାମ କରନ୍ତି। କଥା ହେଉଛି ଇଏ ଯେ କହୁଛନ୍ତି ଚାଷୀଙ୍କ ଆୟ ଦ୍ୱିଗୁଣ ହେଲା, କେଉଁ ବର୍ଷରୁ କେଉଁ ବର୍ଷ ଚାଷୀଙ୍କ ଦ୍ୱିଗୁଣ ହେଲା, ଏବଂ ସେହି ସମୟରେ ବିଧାୟକମାନଙ୍କର ଆୟ କେତେ ଗୁଣ ହେଇଛି ସରକାର କରିଛନ୍ତି? ଯଦି ବିଧାୟକମାନଙ୍କର ଆୟ 6 ଗୁଣ 7 ଗୁଣ ସେ ବଢ଼େଇଲେ, କର୍ମଚାରୀଙ୍କ ଆୟ 10 ଗୁଣ ବଢ଼େଇଲେ, ଚାଷୀଙ୍କ ଆୟ 2 ଗୁଣ ବଢ଼ିଗଲା, ମାନେ କି ଅଦ୍ଭୁତ ଯୁକ୍ତି! ଚାଷୀଙ୍କ ଆୟ 2 ଗୁଣ ବଢ଼ିଗଲା ଯେଉଁ ସରକାର କହୁଛନ୍ତି, ସେହି ସମୟ ଭିତରେ କର୍ମଚାରୀଙ୍କର, ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କର ଆୟ କେତେ ଗୁଣ ବଢ଼ିଲା ତାର ହିସାବ ଦେବେ? ଚାଷୀଙ୍କର ଅସନ୍ତୋଷ କ୍ଷୋଭ ଏଥର ଭୋଗି ପାରନ୍ତି କି ପଲିଟିକାଲ ପାର୍ଟିଜ୍? ନାଇଁ, ମୁଁ କହିଲି ନବୀନ ପଟ୍ଟନାୟକ ଫିଲୋସଫି ହେଉଛି ଅଳ୍ପ କିଛି, ଆମର ଲୋକ ଅଧିକାଂଶ ଲୋକ ହେଉଛନ୍ତି ଗରିବ ଲୋକ, ଗରିବ ଶ୍ରେଣୀୟ ଲୋକ, ଇଭିନ୍ 5,000, 2,000, 3,000 ଲୋଭ ମଧ୍ୟ ବି ଅନେକଙ୍କୁ ଆକୃଷ୍ଟ କରିପାରେ। କିନ୍ତୁ କଥା ହେଉଛି ଏଥିରେ ସମସ୍ୟାର ସମାଧାନ ହେବ କି? ଚାଷୀର ଯେଉଁ ସମସ୍ୟାର ସମାଧାନ ହେବ କି? ଚାଷୀ ଏଇ ଯେଉଁ ଡିଷ୍ଟ୍ରେସ୍ ଭିତରେ ଅଛି ସେଥିରୁ ଉଦ୍ଧାର ପାଇବ କି? ଚାଷୀ ଆଉ ଆତ୍ମହତ୍ୟା କରିବନି କି? ଏ ଜବାବ ଆମକୁ ନବୀନ ପଟ୍ଟନାୟକ ଦେବେ କି? ପ୍ରଶ୍ନ କେତେ ଗୁଡ଼ା ଆସିଲା ଆପଣମାନେ ଦେଖିଲେ ଦର୍ଶକ ବନ୍ଧୁ। ଚାଷ ଅଛି ଯାହାର କି ଆନନ୍ଦ ତାହାର, ଆଜି ଚାଷୀ କଥା ଆଉ କହୁନି, ତା ଦୁର୍ଭାଗ୍ୟ କ'ଣ ରହିଛି, ତା ସ୍ଥିତି କ'ଣ ରହିଛି ଆପଣମାନେ ଦେଖୁଛନ୍ତି, ଏବଂ ସମାବେଶ କରିବା ପାଇଁ ବି ବାଧକ ଦେଇ ଗତି କରିବା ପାଇଁ ପଡ଼ୁଛି, ସେଥିରୁ ଅନୁମାନ କରି ହେଉଛି ବର୍ତ୍ତମାନ ସ୍ଥିତି କ'ଣ ରହିଛି। ବର୍ତ୍ତମାନ ଭାବିବାର ସମୟ ଆସିଛି, ଚାଷୀଙ୍କ ପାଇଁ କାମ କରିବାର ସମୟ ଆସିଛି, ଏବଂ ସେମାନେ ବି ଯେଉଁ କଥା କୁହାଯାଉଛି ଆତ୍ମନିର୍ଭରଶୀଳ ହେଇ ଆଗକୁ ବଢ଼ିବା, ଦାନା ଯୋଗାଇବା, ଏସବୁ ଜିନିଷ ଠିକ୍ ଭାବରେ କରିବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଉପସ୍ଥିତ ଥିଲେ ଚାଷୀ ନେତା ଥିଲେ ମଧୁମିତା ସାମଲ, ଯିଏକି ସଭାନେତ୍ରୀ ନବନିର୍ମାଣ ମହିଳା ସଂଗଠନର। ଆମ ସହିତ ବରିଷ୍ଠ ସାମ୍ବାଦିକ ଥିଲେ ରବି ଦାସ। ସମୟ ସରିଛି ନ୍ୟୁଜ୍ ରୁମ୍ ଡିବେଟ୍କୁ, ଏଇଠି ରଖୁଛୁ, ନମସ୍କାର।